कही जा पार्वती मु आउ पारुनी हां जोर जोर निश्वास लिया ओ ओ आ मरी जबे दीदी धैर्य धरा ए कष्ट त सहिबा को पड़िबो सब ठीक हे जीवो कौन हला दीदी सी बाबू पिलाटा पेटरे उल्टा रह जाई छी एठी तो गांरे ऑपरेशन करि हबनी मु इंजेक्शन दे दे छी भाग्य रे चाहतिबो मा मालू मा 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 मोरी नागेश्वरी सात पुरुष धरी आमे तो तोर पूजा करी आसी छु मा तू जदी ए असमय रे हमकु दया न करिबु ताले हमरा किए साहबर साची मा तू पार्वती को ए कष्ट रु उद्धार करो मा ए कष्ट रु उद्धार करो मा ए कष्ट रु तू उद्धार करो मा अन पार्वती एमिति काई होचू ठीक है धैर्य धरा भाउजो सब ठीक है जीव भाउजो धैर्य धरा भाउजो सब सब अन अनि चकड़ पळे चलो सब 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 भाई तब करे सब बसी ताले कडो बड़ फणा साप अरे अन्य जो कौन मा से पार्वती पे होजो गर्भ कष्ट ते मरिबर जे ताको साप मारी दबो नहीं बसंती से साप मारी बनी हे मारी बनी ए तमा मुंडा फुंडा खराब हे गला ना कौन मा अरे जाओ नहीं बसंती हुंका भीतर में साप देखिले खीरो दउचु आउ जेते से साप को बाहर देखुचु मारियो को बसु सेटा भक्ति एटा भय ए मनुष्य स्वभाव अति विचित्र से एम सेमते साप ने बसंती से स्वयं नागदेवी नागदेवी हाँ बासंती से पार्वती को मारिया को आसी नहांती आ छुआ को उद्धार करने को मु कहनु थिली से मां बोली मां मणि नागेश्वरी निजे आसी छुआ के दुनिया को आनिले आउ गर्भ पाउथिबा पार्वती को ता कष्ट रु उद्धार कले मां मो डाक सुनि छंती मो उपरे दया करि छंती पार्वती मालो नागो देवी तू तो भक्त मान को वरदान दउथिबा कल्पवट आखी पता जेमती आखी की घोडी रखिछि सेमी तू तो भक्त मान को खंड घोडी रखिछु मां माँ तो करुणा आम उपर सबुदिन एमती रही था बुझिले शिव बाबू तुम ए झी मणि नागेश्वरी कृपार जन्म होपटी नाग चतुर्थी दिन तेणु तिथि बार नक्षत्र अनुसार मु तार ना दे मणि नागेश्वरी ताको ना ईश्वरी खूब सुंदर है पूरी ना कौन पार्वती माँ नागेश्वरी ये झी मोर नुह ये हूँ तोरी झी तू ताको रक्षा करू माँ बुझल पार्वती आज आम झीर ना रहा ईश्वरी La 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 la
ତମେ ଦିଜଣ ଯାକ ତ କେହି କାହାରିକୁ ମୂର୍ତ୍ତି ଛାଡ଼ି ରହିପାରୁନି। ଗୋଟିଏ ବିଛଣାରେ ଶୋଉଛ, ଗୋଟିଏ ଥାଳିରେ ଖାଉଛ, କ୍ଷୀର ନିରଭଳି ଏକାଠି ରହୁଛ। ତମ ଦିଜଣ ଦେଖି ମତେ ଯେମିତି ଲାଗୁଛି ତମେ ଦିଜଣ ଯାକ ଗୋଟିଏ ବରକୁ ବାହା ହବ। ସେଥିରେ ଅସୁବିଧା କଣ ଅଛି? ନାଇଁ ଅସୁବିଧା କିଛି ନାହିଁ ଯେ, ଲକ୍ଷ୍ମୀ ସରସ୍ୱତୀ ଯେମିତି କଳି କରନ୍ତି ତମେ ଦିଜଣ ଯାକ ସେମିତି କଳି କରିବ। ନାଇଁ ନାଇଁ, ଆମ ଦିଜଣଙ୍କର ଜମା କଳି ହବନି ନା କଣ ଶାନ୍ତି? ହଁ ବାପା, ବାପା ଠିକ କହୁଛି। ତମ ଦିଜଣଙ୍କ ଏ ଖୁସି ଦେଖି ମୋ ମନ ଆନନ୍ଦରେ ପୁରି ଯାଉଛି। ତମ ଦିଜଣଙ୍କ ମା ଯଦି ଆଇଥାନ୍ତା କେଡେ ଖୁସି ହଉନଥାନ୍ତି। ବାପା, ତମକୁ ଆମ ଦିଜଣଙ୍କର ଆଣ, ତମକୁ କେବେ ବି ଏମିତି କାନ୍ଦିବନି। ହଁ ବାପା। ଆୟୁର୍ ନଶ୍ୟତି ପଶ୍ୟତାଂ ପ୍ରତିଦିନଂ ଜାତିକ୍ଷୟଂ ଯୌବନଂ ପ୍ରତ୍ୟୟନ୍ତିଗତଃ ପୁନର୍ନ ଦିବସା କାଳୌ ଜଗତ୍ ଭକ୍ଷକ। ତୁମ ରକ୍ଷ ରକ୍ଷାଧୁନା। ଏତେ ବେଶଭୂଷା ହେଇ କୁଆଡ଼େ ସବୁ ବାହାରିଛ? ଆଜି ପରା ମହାନ୍ତି ବାବୁଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ? ଶ୍ରାଦ୍ଧକୁ ଯାଉଛ, ଏତେ ସଜବାଜ କଣ ଦରକାର? ଶ୍ରାଦ୍ଧ ମହାନ୍ତି ବାବୁଙ୍କ ଘରେ, ଆମ ଘରେ ନୁହଁ। ଛଡ଼ା ଆମର ତ ପୁଣି ଗୋଟେ ଷ୍ଟାଟସ୍ ଅଛି। କଣ ଯେ ତମକୁ କହିବି ଶଶିକଳା, ତମେ ଏ ଜନ୍ମରେ ବି ବଦଳିବନି। ଆଉ ରାଜୁ ଉଠିଲାଣି? ସେ ଘରେ ଥିଲେ ତ, ରାତିରେ ସେ ଘରକୁ ଫେରିନି। ନାଇଁ କଥା କଣ କି, କାଲି ତା ସାଙ୍ଗର ବାହାଘର ଥିଲା ତ, ସେ ସେଇଠି ରହିଯାଇଛି। ବାହାଘର? ଏ ବୋ, ତାହେଲେ ଆମେ ବି ବାହାଘରକୁ ଯିବା। ଶ୍ରାଦ୍ଧରେ ତ ଖାଲି ମହାପ୍ରସାଦ ହେଇଥିବ, କଣ ଖାଇବା ଯେ? ଚୁପ୍, ସବୁବେଳେ ଖାଲି ଖାଇବି ଖାଇବି ଖାଇବି। ଚାଲ ପାଟିରେ କାଳେ ଭୋକ କରିବ। କଥା କଣ କି ବାପା, ଗାଡିରେ ତ ଆମେ ଏତେ ବାଟ ଯିବୁ, ପାଟିରେ ଯଦି ଭୋକ କରିବ ସେଥିପାଇଁ।
राजू, अरे राजू बाबा राजू भल राति जाक कोठी नारे नारे हबो एणे सकाळ चाकर बाकर जेते डाकले भी ये तकिया कोंडे की स्वप्न देखु थबो यार जोगु ससुर बुढाटा सब बेळे मो पर चिड़चिड़ हला ए बाबा राजू राजू अरे उठो ये पुंकी चिल्ला ओ मतली सोयो गु दियो आलो आलो रात्रि निसाई जाय छाड़ीनी हो तो निशा छड़ो चिरा अरे ये कौन होची हां प्लीज मते दे सोया को दलो तू जा बोलू हां ए रोइला जे यार सका से समस्त मते गाली देले देख भाई आज ही भाई ना ले जीवो तमे बाप पति जन जाको बुझा बुझी हुओ मु ए घर सोबा को नहीं चालले चालली बाबा बिने भाई मो सारो कपड़ कोन कर जमा तमे कोन सतरे घर चढ़ी चल जीवो तमर पर चाकरी बकरी नहीं बापा को भरोसा रे गाड़ी चलची एठू गल्ले पेटरे उदागना पके सोइबो नाई भाई आज ही चली जिबे हम तले काई नितर उठेलो बापा कहला ऑफिस जिबा को ऑफिस अरे मु से ऑफिस जाई कोन करबी मु कोन जानी छी हो सिगरेट उठे तला एक से दानल नि दवाले सिगरेट भी गाली पड़ी धरची राजू राजू सिगरेट बसना हुची के टाणुला जानी नी नाया गाइए ओ एटा तल तमर कीर्ति ना मु तो केथरो बुझेलिनी चुप दिनासी 12टा बजलानी जेते कहि सकाळ उठी शीघ्र ऑफिस जिया पई हेइ पाललानी संगे संगे जाउची अपा हो आ सिगरेट अरे ठीक है गाड़ी रखियो शिकार शिकार आगुरु शिकार आसुची बढ़िया है छि हेले तक पटेला केमिति तमे आउ काहे के अछ अरे से पर शिव सांतरा जी कोन गेला सेठो पटेई पाइले सब झील पाले पड़ जीवे पड़ी जीवे जे हाउ लेट मी ट्राई हां अच्छा तमे शिवम को झियो ना तमे ना शांति ना तमे कॉलेज रे फर्स्ट ईयर पढो ना अच्छा तमे गोलाप फूल भलो पा हां ताल तो तमे राजू सांगरे बेस्ट जमीबा माने जोड़ी तुम्हारी जमेगी ऐसी जानी राजू है दीवाना तू लड़की मस्तानी जोड़ी तुम्हारी जमेगी ऐसे जानी इडियट जोरे बाजी गला बाजला नहीं साला को मास मोर फॉर्मूला 420 फेल मारी गला हेले तू व्यस्त हो नहीं अगेन आई अप्लाई फॉर्मूला 840 बाबू जोर आ गया नमस्कार बाबू नमस्कार आओ सुबह
ସବୁ ଠିକଠାକ ଚାଲିଛି ତ? ହଁ ବାବୁ, ମଣି ନାଗେଶ୍ୱରୀଙ୍କ ଦୟାରୁ ଏଥରକ ଫସଲ ବହୁତ ଭଲ ହେଇଛି। ଆରେ ନାଇଁ ମୋ, ମୁଁ ଚାଷବାସ କଥା ପଚାରୁନି, ପଚାରୁଛି ତମ ପିଲାମାନଙ୍କ କଥା। ସବୁ ଆପଣଙ୍କ ଦୟା ବାବୁ, ନହେଲେ ଈଶ୍ୱରଟା କ'ଣ ମାଟ୍ରିକ ପାସ୍ କରିଥାନ୍ତା ନା ଶାନ୍ତିଟା କଲେଜ ଯାଏ ଯାଇଥାନ୍ତା? କାହିଁକି ଈଶ୍ୱରୀକୁ କଲେଜ ପଢ଼େଇଲନି? ଝିଅ ଜନ୍ମ ପର ଘରକୁ ରନ୍ଧା ବଢ଼ା ଘର କରଣା କାମ ଏସବୁ ନ ଶିଖିଲେ ତା ଛଡ଼ା ଏ ବୟସରେ ମୁଁ କ'ଣ ସବୁ ପାରିବି? ସେଇଥିପାଇଁ ଠିକ କଥା। ଆଚ୍ଛା ଶିବ, ଆମର ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ଲାଭ ବେଶୀ ହବ। ଆଜ୍ଞା, ମୁଁ କ'ଣ ଭାବୁଥିଲି କି ଆସନ୍ତା ଦୋଳ ପୁନେଇକି ଆମର ଚାଷୀ ଭାଇମାନଙ୍କୁ ଲୁଗାପଟା ଆଉ ଭୋଜିଭାତ ସାଙ୍ଗକୁ ହଜାରେ ଲେଖାଏଁ ଟଙ୍କା ଆଉ ଦୁଇ ବସ୍ତା ଲେଖା ଧାନ ଦବା, ନା କ'ଣ କହୁଛ? ସବୁ ଆପଣଙ୍କ ଦୟା ଆଉ ସେମାନଙ୍କ ଭାଗ୍ୟ। ନାଇଁ ଶିବ, ଭାଗ୍ୟ ନୁହେଁ, ଏଇଟା ସେଇମାନଙ୍କ ପରିଶ୍ରମ ଫଳ। ଆରେ ବାବୁଙ୍କ କଥା ଶୁଣିଲ ତ? ଏମିତିଆ ମାଲିକ ଭାଗ୍ୟରେ ଥିଲେ ମିଳେ। ହଁ ନୁହେଁ ତ ଆଉ କ'ଣ, ଆମେ କହିବା ଆଗରୁ ଟଙ୍କା ଧାନ ସବୁ ଦେବେ ବୋଲି କହିସାରିଲେଣି। ଆରେ ସେ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଆମର ଏତେ ଚାଷୀ ଭାଇମାନଙ୍କୁ ସେ ନିଜ ପୁଅ ଭଳି ଦେଖନ୍ତି। ଆରେ ତାଙ୍କର ଏତେ ଧନ ସମ୍ପତ୍ତି ହେଲେ ମନରେ ଗର୍ବ ଅହଙ୍କାର ବୋଲି କିଛି ନାହିଁ। କାହିଁ ନ୍ୟାୟ ନିଶା ପରେ ନିଜ ପର ଉଚ୍ଚ ନୀଚ କିଛି ଭେଦ ହବ ନାହିଁ, ସତେ ଯେମିତି ସାକ୍ଷାତ ଧର୍ମରାଜ। ଛାଡ଼ମ ସେ କଥା, ସିଏ ସିନା ଧର୍ମରାଜ ହେଲେ ପୁଅଟା ତ ବୁଲାଶଣ୍ଡ, ତାକୁ ତ ପାରୁନାହାନ୍ତି। କ'ଣ କହିଲୁ? ଲୋ ଶିବ, ନାଇଁ ବାବୁ, ଲୋକମାନେ ଯାହା ସବୁ ରାଜଙ୍କ ନାଁରେ କହୁଛନ୍ତି ମୋ ଦେହ ଗରମ ହେଇଯାଉଛି। ଶିବ, ସବୁ ତ ମୋର ଭାଗ୍ୟ, ଆକୁ ତାକୁ ଦୋଷ ଦେଇ ଲାଭ କ'ଣ? ଗୋଟାଏ ବୋଲି ପୁଅ ଟିକେ ବେଶୀ ଗେଲା ହେଇଗଲା, ମୋର ପାଟି ବି ବନ୍ଦ, ହାତ ବି ବନ୍ଦ। ବାବୁ, ବନ୍ଧନେ ପକେଇଦେଲେ ସବୁ ଠିକ ହେଇଯିବ। କଥାରେ କହନ୍ତିନି ବେକରେ ପଡ଼ିଲେ ବଜେଇ ଶିଖନ୍ତି, ଆପଣ ଭଲ ଝିଅଟିଏ ଦେଖି ରାଜଙ୍କ ବାହାରଟା କରିଦିଅନ୍ତୁ, ଦେଖିବେ ଆପେ ଆପେ ସବୁ ବଦଳିଯିବ। ଭାଲୁ ତମକୁ କିଛି କରିନି ତ? ନା, ଆପଣ ଯେ ଆସିନଥିଲେ କ'ଣ ଯେ ହେଇଥାନ୍ତା? ସତରେ ମୁଁ ଆପଣଙ୍କ ପାଖେ କୃତଜ୍ଞ। ଆରେ ନାଇଁ ନାଇଁ, ଦରକାର ପଡ଼ିଲେ ମୁଁ ତମ ଭଳି ଝିଅ ପାଇଁ ବାଘ ସାଙ୍ଗରେ ବି ଲଢ଼ି ଯାଇଥାନ୍ତି। ତମ ନାଁଟା କହିଲନି ଯେ? ଶାନ୍ତି। ଶାନ୍ତି, ସତରେ ତମ ନାଁଟା ଯେମିତି ସୁନ୍ଦର, ତମେ ବି ସେମିତି ସୁନ୍ଦର। ଭଗବାନ ତୁମକୁ ଗଢ଼ିଲା ବେଳେ ଖୁବ୍ ମନ ଦେଇ ଗଢ଼ିଛନ୍ତି ନିଶ୍ଚୟ। ଆରେ ଏମିତି କଥା କଥାରେ ଲାଜ କଲେ ଚଳିବ? ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ିବାର ସ୍ୱପ୍ନ ଦେଖିବି କାହିଁକି? ତା ମାନେ ତମତେ ଦୂରେଇ ଦେବା ପାଇଁ ଚାହୁଁଛ? ମୁଁ ତ ସେ କଥା କହୁନି। ତେବେ ତମତେ ଭଲ ପାଇ ବସିଛ, ମୁଁ ଆସୁଛି, ଡେରି ହେଲାଣି। ତାହେଲେ ଆମର ପୁଣି ଆଉଥରେ କେବେ ଦେଖା ହବ? ଦେଖିବାର ଇଚ୍ଛା ଥିଲେ ନିଶ୍ଚୟ ଦେଖା ହବ। ମାନେ ପଟିଗଲା। ଆଲୋ ଶିଖା, ବଡ ଜୋଇ ରାଜୁ ପାଇଁ କନ୍ୟା ଦେଖିବାକୁ ଯାଇଛନ୍ତି ନା ସେଆଡ଼େ ବାହାଘର ଭୋଜି ଖାଇବା ପାଇଁ ରହିଗଲେ ବା? ଓ ହୋ, ତୁ ଯାହା କହୁ ନା, ଆମ ଘର ପାଇଁ ବହୁତ ଠିକ କରିବା କ'ଣ ସହଜ କଥା? ବିଜୁ ଯେତେବେଳେ ଯାଇଛନ୍ତି, ବାହାଘର ପ୍ରସ୍ତାବଟା ଠିକ ନ କରି କ'ଣ ସେ ଫେରିବେ? ଏ ବୋଉ ବୋଉ, ରାଜୁ ଭାଇ ବାହାଘରରେ ମୋ ପାଇଁ ଦୁଇ ଚାରିଟା କାଞ୍ଜିବରମ ଶାଢ଼ୀ କରିଦବୁ, ଆଉ ଶୁଣୁ, ହାଇଦ୍ରାବାଦୀ ପଲ ଲାଗିଥିବା ମୋ ପାଇଁ ଗୋଟେ ହାର ଆଉ ଚୁଡ଼ି କରିଦବୁ। ତୋର ତ ଖାଲି ଗହଣା ଗାଣ୍ଠି କସମେଟିକ ଚିନ୍ତା, ତୁ ଚୁପ୍ ରହିଲୁ। ଏ ବୋଉ ବୋଲ, ଆମ ବାହାଘର ଭୋଜିରେ ମିଠା ଉପରେ ଆଠ ଦଶ ପ୍ରକାର ଆଇଟମ କରିବୁ, ଆଉ ଚିଙ୍ଗୁଡ଼ି ଚିକେନ ଉପରେ ଚାରି ପ୍ରକାର। ହଁ, ସେଇଆକୁ ଫ୍ରିଜ ଭିତରେ ରଖି ବର୍ଷ ସାରା ଖାଉଥିବୁ। ଗୁଡ୍ ଆଇଡିଆ। ଏ ବୋଉ, ଆମ ବାହାଘର ଭୋଜିଟା ଗୋଟେ ଦିନ ନ ସରି ଯଦି ବର୍ଷ ସାରା ହୁଅନ୍ତା ଭାରି ମଜା ହୁଅନ୍ତା। ବୁଢ଼ୀଟି ଆସି ହେଲୁ ହେଲେ ତୋ ବୁଦ୍ଧିଗର ଯାଏ ପାକଳ ହେଲାନି, ସବୁବେଳେ ସେ ଖାଇବା ଚିନ୍ତା। ଦେଖ ବାପା, ବାହାଘରରେ ଜାନି ଯୌତୁକ ଦମା ନବା କଥାବାର୍ତ୍ତା ଲାଗି ତମେ ଜମା ମୁଣ୍ଡ ପୁରେଇବନି। ମୂଳରୁ ମାଇପ ନାଇଁ, ପୁଅ ନା ଗୋପାଳିଆ, ଆଗ ତମ ଯୋଗ୍ୟବନ୍ତ ଭାଇ ପାଇଁ ଝିଅ ମିଳୁଛି କାଇଁ? ଦେଖ କାଇଁ ମୋ ପୁଅ ପଛରେ ଏମିତି ପଡ଼ିଛ କହିଲ? ମୋ ପୁଅ କଣ ନାକରା ନା ଅଯୋଗ୍ୟ ହେଇଛି? ଏ ଘରକୁ ଯିଏ ବୋହୂ ହେଇ ଆସିବ ତାର ଭାଗ୍ୟ। ତାଙ୍କର ଅବସ୍ଥା ବିଜୁ, ପ୍ରାଣ ସହି ପଶିଛି ପବନ, ପଶିଛି ପବନ, ପଚାର କ୍ୟା
ତାଙ୍କ ଘର ସାମ୍ନାର ଜାଦୁଆ କୁକୁର ମୋର ଏ ଅବସ୍ଥା କରିଛନ୍ତି। ଓହୋ କଣ ଇଆଡ଼ ବକୁଛ ମା? ବକୁନି ବୋଉ, ନାହିଁ ବକୁନି ବୋଉ, ଯୋଉଟା ସତ ସେଇଟା କହୁଛି। ମୁଁ ଯେମିତି ରାଜୁ ନା ତାଙ୍କ ଆଗରେ ଧରିଲି, କହିଲେ ବାପା କାନ ଦିଟା ଟିକେ ବନ୍ଦ କରିଦେଲ, ଦେଖିଲ ବନ୍ଦ କଲେ କହିଲେ କହିଲେ ଶଳା, ତୋ ଶଳା ତ ବାର ବୁଲା ଷଣ୍ଢ ଭଳିଆ ବଜାର ଘାଟରେ ବୁଲି ବୁଲି ସବୁ ସଫା କରିସାରିଲାଣି। ତୁ ଶଳା ଆଇଛୁ ଶଳା ପାଇଁ ଗୋଟେ ଇଏ ଯୋଗାଡ଼ କରିବାକୁ, ମାନେ କନିଆ, ବୁଝିଲ? ଆଉ କହିବି ବୋ? ଆଉ କଣ, ଆମ ଶଳାଙ୍କ କୀର୍ତ୍ତି ତ ଆକାଶବାଣୀରୁ ଯାଇକିରି ଦୂରଦର୍ଶନରେ ପହଞ୍ଚି ଗଲାଣି, ଆଉ କଣ ଅଛି? କୋଉ ଘରେ ସିନା ଝିଅ ବାହାଘର ପାଇଁ ସମସ୍ୟା ହୁଏ, ଆମ ଘରେ ପୁଅ ବାହାଘର ପାଇଁ ସମସ୍ୟା ହଉଛି। ମଲା, ମୋ ପୁଅ ପାଇଁ କେ ସମସ୍ୟା ହବ? ମୋ ପୁଅକୁ ତ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ଦବା ପାଇଁ ଲୋକ ଲାଇନ ଲଗେଇ ଠିଆ ହେଇଛନ୍ତି। ବୋଉ ବୁଝିଲ, କୋଉ ଝିଅକୁ ଯଦି ଯୌତୁକ ଦେଇ କହିବ ଏ ଘରକୁ ଆସି ବୋହୁ ହବାକୁ, ସିଏ ରାଜି ହବ ନାହିଁ, ଜମ୍ବା ରାଜି ହବ। ବୁଝାଅ ବିଜୁ, ସେଇ କଥାଟା ତମ ଶାଶୁକୁ ଭଲକି ବୁଝେଇ ଦିଅ। ଏ ଯାଏ ବାହାଘର ଫାଇନାଲ ହେଲାଣି, ଶୋଭା ଶାଢୀ ଅଳଙ୍କାର ପାଇଁ ସ୍ୱପ୍ନ ଦେଖୁଛି, ଆଉ ଶିଖା ଫିଷ୍ଟ ପାଇଁ ସ୍ୱପ୍ନ ଦେଖୁଛି। ହେଲେ ହେଗୁଡ଼ା ବାପା ସବୁ ଖରାବେଳିଆ ସ୍ୱପ୍ନ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଗୋଟାଏ କଥା, ରାଜୁର ବାହାଘର ଏ ଜନ୍ମରେ ହେଇପାରିବ ନାହିଁ। ହାଏ ରାଜୁ। ଆରେ ସିଲ, ତମେ ଟିକେ କେମିତି ଆସିଲ? ସିମ୍ପଲ, ତମକୁ ଅଫିସରେ ପାଇଲିନି, ଭାବିଲି ତମେ ନିଶ୍ଚୟ ଗେଷ୍ଟ ହାଉସରେ ଥିବ। କିନ୍ତୁ ତମକୁ ଟିକେ ଖୁସି ଖବର ଦବାକୁ ଆସିଛି। ଖୁସି ଖବର? ହଁ, ତମେ ବାପା ହବାକୁ ଯାଉଛ। ବାପା? ଆରେ ବୁଝି ପାରୁନ କଣ ମା, ଆମର ଛୁଆ ହବ। ଛୁଆ ହବ? ହଁ। ଆମର? ହଁ। ତମେ ଏମିତି କଣ ହସୁଛ ରାଜୁ? ତମେ ମତେ ବାହା ହବ ବୋଲି କଥା ଦେଇଛ। କଥା ମୁଁ ତମତି ସବୁ ସମୟ କଥା ହେଇଥାଏ ରାଜୁ। ଶୁଣ, ଏ ସହରରେ ଅନେକ ନର୍ସିଂହୋମ୍ ଅଛି, ଯେକୌଣସି ନର୍ସିଂହୋମ୍ରେ ଯାଇ ସେ ଛୁଆଟାକୁ ନଷ୍ଟ କରିଦେବ, ଯାହା ଖର୍ଚ୍ଚ ହବ ମୁଁ ଦେବି। ରାଜୁ, ତମେ ଜଣେ ବିଶ୍ୱାସଘାତକ, ମୋ ଜୀବନ ସାଙ୍ଗରେ ଖେଳି ତମେ ମତେ ଏଇନା ରାସ୍ତା କଡ଼କୁ ଫୋପାଡ଼ି ଦଉଛ। ଚିତ୍କାର କରନି, ମୁଁ ଯାହା କହୁଛି ସେୟା କର, ନହେଲେ ତମେ ହିଁ ବଦନାମ। ମୁଁ ତମକୁ ଛାଡ଼ିବିନି ରାଜୁ, କେବେ ବି ଛାଡ଼ିବିନି। ଆଇ ୱିଲ୍ ସି ୟୁ। ଥିଲା ଥିଲା ଆରେ ଶାନ୍ତି, ତମେ କେତେବେଳେ ଆସିଲ? ଯେତେବେଳେ ତମେ କହୁଥିଲ ମୁଁ ସବୁ ଝିଅଙ୍କୁ ଏମିତି କହେ ବୋଲି, ଠିକ ସେତିକି ବେଳେ। ରାଜୁ, ମୁଁ ଜାଣିନଥିଲି ତମେ ଏତେ ନୀଚ ବୋଲି। ଓ, ତମେ ତାହେଲେ ସବୁକିଛି ଜାଣିସାରିଛ। ହଁ, ସରଳ ବିଶ୍ୱାସରେ ମୁଁ ଏଠିକି ଆସି ବଡ଼ ଭୁଲ କରିଛି। ଏଠିକି ଆସି କେହି କେବେ ଖାଲି ହାତରେ ଫେରି ନାହାନ୍ତି ଡାର୍ଲିଂ, ଯିଏ ଆସିଛି ସେ ରାଜୁର ଶିକାର ହେଇଛି। ସଂସାର ଉଚ୍ଛନ୍ନ ହେଇଗଲା, ମା ମରିଗଲା ପରେ
बापा मार स्नेह दे मु ताकू केते कष्ट रे बढ़ई आनी थिली किंतु ए सब घटेला केमती मु तो किसी बुझी पारनी बाबू से तो सीधा कॉलेज रु घर को फेरिबा कथा किंतु फेरिलानी बाबू मु ताकू राती से को केते खोजिली कोठी पाइलेनी सकाळ देखिले बळ को आंबो चोटा कुरे सा सब पड़ी सती सेठी पड़ला केमती से कथा मु जानिस जानिचु जदी कहुन काई की से तोटा रे पर गोटे भूत अछि शांति निश्चय से भूत आबरे पड़ी जाई नाइ मो भूत भूत किछु नुह से तो अंधार आस्तला कुरे तो नंद नहि कळी पड़थिबो सब अदृष्ट लेखा शिव किए केते बेले जीव आ आसीबो सब दैव विधाता खंजी रखिछि आमे जेते कांदिले लुह गडेले कोन बला लोक फेरी आसीबो तमे दाह संस्कार व्यवस्था कर ओहो अबे भालू काई हैं मो करामती देखिलु तो अरे मु आसीजी बोली भालू बदे जानी जाई छी एस बोस तेई थी लागी तारे देखा नाही एस बोस ता न होइतले से तो केते उडा सारंतानी एथर जाई गां बालन को कहि दे तांकर आउ डरी बार किछि नाही से माने तांकर निज निज काम करंतु आउ मु एठी बसी भालू को जगी की रहिली एस बोस जा का भाई माने सुनो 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 का भाई माने सुनो भालू एपन गां पाकु आसी नाही हमर शिकारी भाई जणा जगी बसछंती आपण निज निज काम करि चालंतु डरी बारे नाही अरे जोड़िया इतने जल्दी चली आ चलो ओह खाऊ ची परा आगु क्वा ओह तो हाथ तो खोज बोझ आऊ ची आऊ ने ये डर था हाँ मोर संगे थोटा मोरो बंदूक नहीं मोते पुणे धमको आऊ चु मालू अरे जोड़िया मोते बोलता रे ए जोड़िया मोते बोलता रे कौन जो चु इलो मालो ओह जोड़िया मोते बोलता रे मते पहुंचा रे ओ मालो ए जुलिया ए जुलिया मालो ए मामा मामा ए मां तारिणी मते पहुंचा रे अरे जुलिया कोड़े बोलो मते पहुंचा रे आलो मां वणी नागेश्वरी मते पहुंचा लो अबे भा कोण हला बॉस अरे भालू हाथ रे बंदूक पड़ी जाई छी सिया हमहु काउ छाड़ी बनेई बोलै छा छोड़ा मो दाना रे धुली दवा को आस्तलो नाही अरे तम माने जंतु शिकारी हेले मो होछि मणीष शिकारी भालू बंदूक किए कहती कौटी बुझल मत देखिले भालू तो भालू बाघ सिंह भी लांगुड़ जाकी पड़ेबे मुखले आपण को जको बंची गली नले पूरा फसी जाईतिनी करी कराउ थाए मुही मोबिनु अन्य केही नाही माने माने मन तो अनेक जों फसई छे नहीं माने बंची छे आपण भारी राजू पाई पाई सुंदरी कन्या रत्न टीए मिली जाई अरे मो मुह केमती बलबल करी चाहिचो कोनो मु जहा कहली सत्य सत्य त्रिवार सत्य से कहा भले देखबे को विजय भाई ऐश्वर्य रे ना माधुरी ना मो भले देखबे को अच्छा से भलो रोसी करी जाने त ताको खानदान आमो खानदान भले छ जौतुक रे बारे कोन देबे हां जौतुक रे फटा पाहुलाटे भी मिलिबनी कोन फटा पाहुलाटे दे परिबिनी आमे कोन भिकारी घरे बंधु बांधिबा बांधिबा को पड़िबो बहु भिकारी के झियो मिलि जुबे हेले राजू ना सुनले भिकारी भी ता झियो को दवा को नाराज हमो घर को जे बहु हे आसीबो से सर्वगुण संपन्न हवा दरकार जेबिति कि ए घर परिस्थिति सागरे से खाप खै चली परिबो तेंती झियोटे ठीक करि
গরিব ঘরে সিনা জন্ম হয়েছি হলে রূপরে সাক্ষাৎ লক্ষ্মী আ গুণরে সাক্ষাৎ সরস্বতী সে কা ঝিও আম গুমাস্তা শিববাবুঙ্ ঝিও কণ কহিল জয়পু শিবর ঝিও মো বন্ধু বান্ধবী মোরে চাকর ঘরে যে মো গোড় তলে রহবা লোক তাকে আনি মো মুন্ড উপরে বসাইবি মুন্ডরে বসাইবাকে পড়িব বউ সময় বদলি গলানি তোমার সামন্তবাদী চিন্তাধারা আর চলিবনি মু কহি দেউছি এ বাহাগর যদি হব তাহলে মু দৌড়ি দেই মরিবি মু খাই খাই মরিযিবি তমে সমস্তে নইকি দেই পড় কি দৌড়ি দেই মর মোর নিষ্পত্তি রাজুর বাহাগর সেইটি হব শিবর ঝিও এ ঘরক বউ হয়ে আসলে নিশ্চয় ঘরক সজাড়ি দেব কিন্তু মোর ভয় হচ্ছে রাজুক বাহাই যদি সে ঝিওর জীবন নষ্ট হয়ে যায় আপনার সেমিতি কাহিঁ ভাবুচন্তি বাপা হুয়েত সে ঝিওকু বাহালা পরে রাজু বদলি যাইপারে তোমার তুণ্ড সুতুণ্ড হো বাপা শিব শিব বাবু আপন আসুন বসন্ত এ মা ঈশ্বরী বাবুঙ্ পাই সরবত গিলাস আনলু বাবু মো কামের মো হেলা করনি সার পকাইবা পানি মড়াইবা চারা লগাইবা সবু কামের লোক মানুষ লগাই দিয়ে মু টিকে খাইবাকে চালি আসছিলি এ সাংগে সাংগে বাহার যাচ্ছি শিব মু তোম পাখ কামর হিসাব বা কৈফত মাগিবাকে আসিনি তোমার মনে আছে না তুমি সেদিন কইছিল রাজুর বাহাঘর করে দেলে সবু ঠিক হয়ে যাব বলি হ্যাঁ বাবু আজি বি সেই কথা কহুছি সেইথিপাই মু তোম পাখ আসছি কহন্তু বাবু আপন যাহা কহিবে মু তা করিবি আপন যদি কহিবে তাহলে মু আপনকে জীবন বি দেই দেবি ওই সুলক্ষণী হইতা মা শিব আজ্ঞা মু যাহা কবি তা করিব নিশ্চয় করিব বাবু তাহলে এইটি বস মু নাই বাবু বস কহুছি আরে আস বস শিব তুমি তো মো পুয় রাজুকু জানো যেতে চেষ্টা কলে বি তার কোনসি পরিবর্তন হেলানি সেপাই সবু জায়গায় তা বাহাগর প্রস্তাব ভাঙ্গিগলা মু কো কহুতলি কি তুমি যদি রাজি হতো মু ঈশ্বরী বহু করে নিতে বাবু মু জানি শিব যে ঝিও তুমি এতে গেলারে বড়াইছ তাকে জাশুনি গোটে নষ্ট চরিত্র হাতের কেবেলে টিকি দেবনি তথাপি মু তোমাকে সময় দেছি তুমি ভাবিচিন্তি কহব ভাবিবি কোণ বাবু ঈশ্বরী মা মর কেউ জন্মের কি পুণ্য করেছিল আপনার ঘরক বহু হয়ে যাব আপনার সেবা করব তাঠু বলি ভাগ্য মোর কোণ থাইপারে শিব বাবু বাবুনি কো সবুদি বাবু না না শিব মা বাপাঙ্ক কথা তো মু কেবে বি অমান্য করিনি আজি বাপা যেতেবেলে কথা দেই সারলেনি মোর আর কোন কইবার আছে জন্মদিনটু আজি পর্যন্ত মু তো তোরি কোলারে বড়ি আসছি এবে মোর ভাগ্য ও ভবিষ্যৎ সব তোরি হাতে ওম মঙ্গলং ভগবান বিষ্ণু মঙ্গলং মধুসূদন মঙ্গলং পুণ্ডরীকাক্ষ মঙ্গলং গরুড়ধ্বজ মাধব মাধব বাক্যং মাধব মাধব হরি স্মরতি সাধব নিত্যম সকল কার্যে মাধব ওম ধনুর্বচ্ছা প্রযুক্তা বৃষভজ দুর্গা দক্ষিণা বর্তমানী শশি শশি ওহো কোন হেলা কাই ডাকুছ এ ঘর চাবিটা দেল চাবি চাবি মু কহুছি পরা দিও আরে বাবা চাবি বেঁধা নেই তুমি কোন করিব ওহো তু কোন কিছু বুঝি পারনু তু বুড়ি হই গলুনি হ্যাঁ তোর কিছু মনে রহুনি সেইতি পাই বাবা ভাবিছতি চাবি লেখাটা মতে দেবে হ্যাঁ তোতে দেবে সকালে উঠু তো কদলে মিলু সুখে মিলু পখাল মিলু সবু তো পেটরে পকাই দেবু আউরি ভোক হলে ইয়াকু বি খাই দেবু সেইতি পাই বড় বাবা ভাবিছতি এ চাবি পেঁধাটা মতে দেবে যা যা তু কো কম কি সকালে উঠি আখিরে মুহরে কদলি চেপা তারু চেপা আলু চেপা বলি হচু আর তু রাখিব চাবি কোন কইলু কোন কইলু মু পৌঁছি থাও তো এ চাবি পেঁধা তমে রাখিব হেই পারিবনি কোন সরি গলা না আউ কার কিছু কইবার আছে চাবিটা মত দিও চাবি আরে দিও কইছ পরা এই চাবি যা পাখে রইবা কথা তারি পাখে রইব
ईश्वरी ईश्वरी बापा मते डाकिले ने मा ए घर चाबी आज तो तो दायित्व रे चाबी मोर कोन हव बापा बरम बों को पखरे थाउ मु ए चाबी तते काही दउची तू आस्ते आस्ते बुझ परियो मा ने राजू पछ कथा सबू भूली जा तो नुआ संसार को ईश्वरी संगरे सुंदर करी गढ़ अरे ईश्वरी भलिया रूपवती गुणवती झी भाग्य थिले मिले किंतु गोटे कथा राजू ईश्वरी आखिरु जदि ठोपाइबी लुह झरे तेबे सेथिरे खाली तोर अमंगल हबनी ए सारा परिवार रो अमंगल हब मार मार राजू मार अरे मोरी चप्पल रे मोरी मुंडू को मार काहेकि अरे काहेकि कोन म अरे ई बाघर टेंशन रे तते असल कथा कहबा को एकदम भूल जाई थी को कथा ओटा नुआ चढ़ई आई थी नुआ चढ़ई हां खांटी सुना चढ़ई ना तार डली अरे आज ही पर बाहर आसी पहुंची आज पर चतुर्थी हते चतुर्थी अरे चतुर्थी आज ही नले काली हबो बुझिला साळ कमास त्री हैला जरी भितरे थिबा चॉकलेट जेते बेले इच्छा हबो खोलिलो खाइलो आउ ये हैला आइसक्रीम टिके डेरी होई गेले तरळी जीव काठीटा थब ओहो आ भाबु जो कोन मा तू शीघ्र चाललो बहुत कष्ट रे मु ताको अटके के रखी छी तू जति शीघ्र न जीव ताल ताको आउ के Thank you.
महाराणी ओ महाराणी कौन पहाड़ भांगी कि माँ गुडे फल उठ उठ परा कह उठ मा कौन घरे तो सपरे सोई सोई पिठी दर जाइ आनलोप्रे सोई कौन ये स्वीट ड्रीम देखु आलो शोभा बेटी न पीले कौन निद भांग शोभा ये पार्टी दिन कौन पाई रात राजू आसनी बोली तो मन भल नहीं आ तुम्हें कि जन तार संगे लगे जा जा देख ईश्वरी राजूर पिलाड़ी आम एजाए जाए बाहाघर आगर जमती थी एवं भी सेमती अच्छी शुण मा नुआ बोहू तु घर कथा सेमती बाहर लोक कान को न जाए आजु से आपे आपे बाट को पलि आसबनि तु जा गाधे पाधे तो काम सर मुझे अगसा पेटे खाई दौ दात कसी सारे सज बजाई खाइले कौन हमी अगसा पटे खाइले दात भी भल आेट भी भल दात जो सब मैं थी सब सफाई आलो बो चोर से पा दे भल भल तू तो घर को ठीक भाव चल बोली तो शशुर चाबी काठी दे घर सब दायित्व तते देते माँ शाशु हिसाब से मुझे किसी दायित्व दौची हाँ देखे घर द्वार ओल पोछीदेबु आ मैला लुगा गुड़ाक पड़े सफा करके इस्त्री करदेबु आर पानी टाणी बासंत माजिदेबु घर समस्त चा जलखिया करदेबु यही सब कम ठीक ठीक कर पारे ये शिखा और शोभा तते कहे तू तर सुना भाज आईपड़सा कहे तू तो सुना बहु बरा खाइबरा राम हरी तमे कहीं व्यस्त हो आग स्त्री ऑपरेशन हो जाऊ तापर देखिबानी माँ ईश्वरी पापा आलमारी 10,000 टंका आनलु रामहरी नब आनुच निया मते से टंका दरकार ए 10,000 टंका बापा मागी चंदी मोर भी 10,000 टंका दरकार अछि मु किंतु बापा को न पचरी देई परबिनि बापा को पचार मु तुम स्वामी कहीं माँ हे जत मागि दे था किंतु अरे किंतु भी तू छाड़ दिश टा अरे दियो बापा बापा कौन है माँ कौन होम मिनिस्टर सब उल्टा पुल्टा कर करदे तो हेले वर्तमान कथाटा हूँ डॉली पाख को आम खाली हाथ में जीवा केमी जमती हम आखि बंद कले भी डॉली मुह देखा आखि खोल भी डॉली मुह देखा डॉली को न देखले मु पागल हो तुमको मुझे शीघ्र रांची पठे देवी शाक महाशय कारण तुम्हें तो जान ये भेणे महाशय मुंडटा हूँ कंप्यूटर ब्रेन किसी ना कि गोटे बाट निश्चय कर हाँ मेन स्विचटा तो चंपा मौसी पाखे चिपिदे सब आलु हो चल चल खाई दे खाई दे। मो मन से निश्चय
ତମେ 100 ବର୍ଷ ବଞ୍ଚିବ ଏଇଲେ ପୁରା ମା ଝିଅ ତମ କଥା ଭାବୁଥିଲି ନା ଆଖି ଖୋଲିଲେ ତମ ମୁହଁ ଦେଖାଉଛି ଆଖି ବନ୍ଦ କଲେ ତମ ମୁହଁ ଦେଖାଉଛି ତମେ କେମିତି ଜାଣିଲ ମ ମହଲା ସିଏ ହଉଛି ମୋ ଝିଅ ମୁଁ ତା ମନ କଥା ଜାଣିପାରିବିନି ହେଇଟି ପୁଅ ଡଲି ତ ତମର ସବୁଦିନ ପାଇଁ ହେଇଗଲା ସେଥିରେ ମୁଁ ବି ଖୁସି ହେଲେ ଗୋଟେ କଥା ମତେ ଜମା ଭଲ ଲାଗୁନି କୋଉ କଥା ଏଇ ଯୋଉ ତମେ ଖାଲି ହାତରେ ଆସୁଛ ବୁଝିଲ ମାଉସୀ ସେ ଏମିତି ଅଳ୍ପ ଅଳ୍ପ ଦଉଥିବେ ଆଉ ତମେ ନଉଥିବ ଏଇଟା ରାଜୁ ବାବୁଙ୍କୁ ଜମା ଭଲ ଲାଗେନି ତା ଛଡା ତମେ ଏଇ ଯୋଉ ଭଡ଼ା ଘରେ ରହିଛ ସେଇଟା ବି ତାଙ୍କର ପସନ୍ଦ ନୁହେଁ ସେଇଥିପାଇଁ ସେ 20 ଏକର ଜାଗା କିଣିଛନ୍ତି ଏକର ଆଉ ତା ମଝିରେ ଗୋଟେ ବିରାଟ ଘର କରିଦେବେ ଆଉ ଚାରିପଟେ ବିରାଟ କମ୍ପାଉଣ୍ଡ ୱାଲ୍ ବୁଲେଇ ଦେବେ କମ୍ପାଉଣ୍ଡ ୱାଲ୍ କାହିଁକି ଓହୋ ତମେ ବୁଝୁନ ମାଉସୀ ଆଜିକାଲି ବଜାରରେ ବୁଲା ଷଣ୍ଢଙ୍କର ଅଭାବ ନାହିଁ କମ୍ପାଉଣ୍ଡ ୱାଲ୍ ଯଦି ନ ବୁଲେଇବେ ମନ ଇଚ୍ଛା ପଶିଯିବେନି ମୁଁ ଜାଣିଛି ତମେ ମତେ କେତେ ଭଲ ପାଅ ହେଲେ କହିଦଉଛି ମୁଁ ଆଉ ବାହାରକୁ ଯିବିନି କାହିଁ କଣ ହେଲା କାଲି ମୋ ସାଙ୍ଗରେ ବଜାରକୁ ଯାଇଥିଲା ଦେଖିଲା ଲୋକ କହିଲେ ଏତେ ବଡ ଘରର ବୋହୁ ହବାକୁ ଯାଉଛି ଦେହରେ ଭରିଏ ବି ସୁନା କଳ ନାହିଁ ସେଇଥିପାଇଁ ସେ ରୁଷିଛି ହେଲେ ମୁଁ କହିଦଉଛି ଏଥର ଆସିଲା ବେଳକୁ 50 ବରର ସୁନା କଳ ନେଇ ଆସିବ ଓହୋ ତୋର ଯୋଉ କଥା ନା ଆସ ଡାର୍ଲିଂ ଆସ ବୁଝିଲ ମାଉସୀ ତମେ ଗୋଟେ ଏତେ ବଡ ପୁରୁଣା ପ୍ଲେୟାର ହେଲେ ତମେ ସ୍ଥାନ କାଳ ପାତ୍ର କିଛି ବୁଝୁନ ଦେଖିଲ ତ ଡଲି କେମିତି କଥାଟାକୁ ସୁଲପେଇକି ମ୍ୟାନେଜ କରିନେଲା ମୁଁ ସେମିତି ମ୍ୟାନେଜ କରିଥିଲେ ବଡ ଦାଣ୍ଡରେ ଯାଇ ବସିଥାନ୍ତି ଆଉ ଛାଡ଼ ସେସବୁ କଥା ଆଚ୍ଛା ମାଉସୀ ଆଜି ଖୋରାକଟା କଣ ହେଇଛି ମାଗୁର ମାଛର ଝୋଳ ମାଗୁର ମାଛର ଝୋଳ ଭଲ ଖୁବ ଭଲ ଠିକ ଅଛି ମାଛଟା ପରେ ଖାଇବା ଆଗ ଟିକେ ଝୋଳ ହଉ ଭଲ ଭାରି ଭଲ ବୋଉ ଏ ବୋଉ ମତେ 15,000 ଟଙ୍କା ଦେଲୁ ମୁଁ ମୋ ବାର୍ଥଡେରେ ମୋ ସାଙ୍ଗମାନଙ୍କ ହୋଟେଲରେ ଖୁଆଇବି ଏ ବୋଉ ମତେ ବି 15,000 ଟଙ୍କା ଦବୁ ମୁଁ ଏକ୍ସରସାଇଜ୍ ପାଇଁ ଗୋଟେ ସାଇକେଲ କିଣିବି ଆଉ କିଛି କସମେଟିକ୍ସ ଆଣିବି ତୋର 15 ତାର 15 ଏମିତି ମିଶିକି ହେଲା 30,000 ଟଙ୍କା ଏତେ ଟଙ୍କା ମୋ ପାଖରେ କାହିଁ ବା ଶାଶୁମା ବା ଖୁବ ଭଲ ଟ୍ରେଜେରୀରେ ଲକ୍ଷ ଲକ୍ଷ ଟଙ୍କା ପଡିଛି ଅଥଚ ନିଜ ଝିଅ ମାନେ ମାଗିଲା ବେଳକୁ ଏତେ କଞ୍ଜୁସି ବୁଝିଲ ଜୋଇ ବାବୁ ବେଲ ପାଚିଲେ କାଉର କି ଯାଏ ସେ ଅଲକ୍ଷଣୀ ଏ ଘରକୁ ଆଇଲା ଦିନରୁ ମତେ ମଲା ସାପ କରିଦେଇଛି ଘରର ସବୁ ଚାବି କାଠି ତମ ଶ୍ୱଶୁର ତାରି ହାତ ଦେଇ ଦେଇଛନ୍ତି ଏବେ କଣ କିଛି ମୋର ପାୱାର ଅଛି ଆଇଡିଆ ଶାଶୁମା ତମେ ଖାଲି ବାତ ମାଇଲା ବେଳେ ଆକ୍ଟିଂ କର ଆଉ ବାକି ତକ ମୁଁ ସମ୍ଭାଳି ନେବି ଦେଖୁଛ ଲୋକଟା ମରିବାକୁ ବସିଲାଣି ଦେଲ ଚାବି ଦେଲ ଦିଅ ମୋର କଣ ହେଇଥିଲା ମୁଁ ଏଠି କାଇଁ ଶୋଇଛି ଶାଶୁମା ତମକୁ ନା ବାତ ମାରୁଥିଲା ଯେମିତି ତମ ହାତରେ ମୁଁ ଚାବିଟା ଧରେଇ ଦେଇଛି ସେମିତି ତମ ବାତ ମାରିବା ଭଲ ହେଇଗଲା ଚାବି ଚାବି ଏଇ ଚାବିଟା ମୋ ପାଖରୁ ଗଲା ଦିନରୁ ମତେ ବାତ ରୋଗ ଧରିଛି ନା ଆଲୋ ବୋଉ ଏ ଚାବିଟା ମୋ ପାଖରେ ଥାଉ ପୁଣି ଯଦି କେତେବେଳେ ମତେ ବାତ ମାରିବ ଏବେ ତ ବାତ ଭଲ ହେଇଗଲାଣି ଚାବିଟା ମୋ ପାଖରେ କାନ୍ଦୁଛୁ କଣ ଏମିତି ଆଲୋ ବୋ ଆମେ ପରା 4 ଜଣ ଅଛୁ ଆଉ ସେ ତ ଜଣେ ଚାବିଟା କଣ ତା ହାତରୁ ଛଡେଇ ଆଣିପାରିବେନି ଆଉ ତମ ବାପା ଶାଶୁମା ବାପା ତ ଏଇନେ ବାହାରକୁ ଯାଇଛନ୍ତି ସେ କଣ ଏତେ ଜଲ୍ଦି ଆସିବେ ଚାଲ ଚାଲ ଈଶ୍ୱରୀ ଚାବି ଦେ ଚାବି ଚାବି ଦେ ବାପାଙ୍କୁ ନ ପଚାରି ମୁଁ ଜମାରୁ ଦେବିନି ବାପାକୁ ନ ପଚାରି ମୁଁ ଦେବିନି ବାସି ଯାଉଥିଲୁ ମଝିରେ ଆଇରେ ଧରି ଆଣିଥିଲି ତତେ ତାକୁ ଗଲରେ ମାଉସ ଲାଗିଲେ ଜବାବ ଦଉଛି ମତେ ଆତେ ଢଗ କଣ ବୋଲୁଛ ମୋ ଶାଶୁମା ଚାବି ଚଢେଇ ଆଣ ଦେ ଚାବି ଦେ ଅଲୋ କ୍ଷଣି ଛତରରୁ ଆସି ଏଠି ରାଣୀ ହବାକୁ ବସୁଛୁ ଦେ ଚାବି ଦେ ଦେ କହୁଛି ଶାଶୁମା
तुम आखिर लुह मुठी भलरे अछि बहुत खुशी रे अछि से कथा को मु जानिनी मा हेले तो मा मरी गला परे तम दि जण को बापा मार स्नेह थी केडे गेलारी मु बढी थिली शांतिटा तो सेपुर को चली गला तू भी पते छड़ी सब दिन पे चली आसिलु मा तो कथा मने पड़िले ओ आखिर आपे आपे लो आसी जाए मा जी बापा मो तो तुम पाखरे नहीं तुम्हें कान दिले के तुम लुआ पूछिव ईश्वरी गोटे कथा पचारी भी किसी खराब है बुन तुम को कथा बापा माने तो स्वामी आम जोई पुओ केमिति तते खूब भलो पांती ना हाँ बापा बहुत आउ तो सासु से केमिति का लोक मा से तो सासु नहंती साक्षात मा झीट बड़ी मत स्नेह करती मु जानी थी ले मा तोर किसी दुख नथिबो किसी अभाव नथिबो से दिन बाबू कथा भांगी न पारी तो बाहाघरटा कर देली तापरे अनेक आजेबाजे भावना मत अणनिश्वास कर दूथिला हेले आज तो मोर सब कथा सुनला परे मो मनटा हल्का हो जाइछि भगवान करंतु तू आउ 100 वर्ष एमते सुख शांति रे संसार कर ने मा तोपे सावित्री साड़ीटा आनथिली एटा तो बाघर परे प्रथम सावित्री विधि अनुसार सब किछि बाप घर आसीबा कथा हेले तू तो एते बड़ घर बहु ए गरीब बापटा तते बा कोन देई पारिबो देखल तो विजु एत दुखरे थी ईश्वरी बापा आगे केमी ए घर मान सम्मान तले पकेलानी सी तो सतरे ईश्वरी बापा हेले ता भाया गोटे निरीया झील को आनी राजू भाया गोटे पिलार बेकरे छंदी दवाटा ठीक है बोध कुसुम परसे पट निस्तर भली आम भाभी ए घर को बोहटी आसिले राजू बदली जीव बाट को आसब जदि नहला निज भाग्य को निदिवा छड़ा आउ कौन करा जाई पारे मु आछि बाबू अरे एमती कोन चल जियो मो समुदी रो खिया पिया करके जीव नहीं बाबू जब तो देखिया सिली तेनु फुने अनेक काम बाकी पड़छि मु आछि नमस्कार हां नमस्कार हां तमन कि व्यवस्था दरकार ने हां ओके डार्लिंग मुझे साइंस से पहुंची ओके बाय बाय ये कौन हो आज परा सावित्री तम पे मंदिर रु पूजा सारी आसुची ओ महासती सावित्री कर पति भक्ति एते जदी पति भक्ति अछि ताले 50000 टंका देला ना ना तमे जहा कहबो म सेया करबी किंतु बापा को न पचारी म टंका टी भी दे परिबे नी बापा को न पचारी जो टंका दे परिबो नी ताले ठीके मुंडिया मारछ जाउने से बुढा को मुंडिया मारिबो सेई तम सत्यवान एठी आउ एते पतिभक्ति देखिबा दरकार नै पतिभक्ति आयो से दिन त कहि देला कोड़िया एकर जमी ता मजरे घर चारि पाखे कंपाउंड वाल काई नाही माउसी राज्य ऊपर केते थोर कहिलेनी संक्रांति रे शुभ देबे अक्षय तृतीया रे निय पकेइबे आउ दीपावली रे छात पकेइबे आउ रथ यात्रा रे गृह प्रवेश करिवे तमे मिचटा रे काई एमति व्यस्त होउछ मल्ला तमे एमति कहउतिबो मु एमति सुनथिबी एते कथा रे म पेट पुरी जिवो आउ से गहना कथा नाही माउसी कथा कोन कि बाघर सीजन ता त बणिया मान के बिजी अछंती बणिया संगे कोन अछि आजिकाली तो ज्वेलरी दुकान जहाँ को जते माल पकेबो कौन आनिबो
ତାର ଠିକ ଯେ ଦେଖ ଚଇ ପୁଅ ମୁଁ ତମକୁ ସିଧା ସିଧା କହିଦଉଛି ଏଥର ଯଦି ଖାଲି ଏତରାସ ତାହେଲେ ଡଲି କଥା ତମେ ଭୁଲିଯିବ ମା ଯୋଉଠି ଥିବ ମୁଁଟା ଏକଦମ ଖରାପ କରିଦେବ ଆସିଲ ରଜ ଆମେ ସେ ଘରକୁ ଯିବା ରାଜୁ ବାବୁ ସେ ଘରକୁ ତ ସବୁଦିନ ଯାଉଛ ଏଥର ଅସଲ ଘରକୁ ଚାଲ ୟା ଭିତରେ ତିନି ଦିନ ହେଇଗଲାଣି ତମର ବୋଧେ ମନେ ନାହିଁ ବାପା ଖୋଜୁଛନ୍ତି ବୁଝିଲୁ ମନୋଜ ଏ ଡଲିଟା ଛାଡ଼ି ରହ ଜମା ଇଚ୍ଛା ହଉନି ତୁ ଯା ମୁଁ ପରେ ଯିବି ଯା ହଁ କଣ ହେଲା ସନାତନ ବାବୁ ଏଇ ହାରମ ଜାଗା ଗୋଟିଏ ଓଳି ଖାଇଲେ ଗୋଟିଏ ଓଳି ଉପାସ ରହୁଛି ମୋ ନିରୀହ ଝିଅଟାକୁ ଶିଖେଇ ମତେ ଜବରଦସ୍ତ ଉଠିଲେ ବସିଛି ଆମେ କହିଲେ ରାମକୁ ମାରିବାକୁ ଧମକ ଦଉଛି ରାମ ସନାତନ ବାବୁ ତମ ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି ସେଟା କଣ ସତ ମିଛ ଆଜ୍ଞା ସବୁ ମିଛ ସନାତନ ବାବୁଙ୍କ ଝିଅକୁ ଉଠେଇ ନେବାର ଉଦ୍ଦେଶ୍ୟ ମୋର ନାହିଁ ଆମେ ପରସ୍ପରକୁ ଖୁବ୍ ଭଲ ପାଉ ବାହା ହେବାକୁ ଚାହୁଁ କିନ୍ତୁ ସନାତନ ବାବୁ ମୋ ଭଳି ଗୋଟେ ଗରିବ ଲୋକ ସହିତ ବାହାଘର କରିବାକୁ ଚାହାନ୍ତିନି ଆବେ ତୁ ଗୋଟେ ଭିକମକା ଛତରିକିଆ ହାରାମୀ ତୁ ପୁଣି ବାହା ହେବୁ ସନାତନ ଦାସ ଝିଅକୁ ଶଳା ବାମନ ହେଇ ଚନ୍ଦ୍ରଙ୍କ ହାତ ବଢ଼ାଉଛୁ ତୋ ହାତ ଗୋଡ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବି ସନାତନ ବାବୁ ତମେ କାଇଁ ପାଟି କରୁଛ ତମ କଥା ବୁଝିବା ପାଇଁ ପରା ପଞ୍ଚାୟତ ଡକାଇଛି ବାବୁ ନିଜେ ଏଠି ବସିଛନ୍ତି ଝିଅର ବାପା ମା ଯେତେବେଳେ ଅରାଜି ତମର ଏମିତି ଜବରଦସ୍ତି କରିବାଟା ତମର ଭୁଲ ସେଥିପାଇଁ ତମେ ଦଣ୍ଡ ପାଇବ ଏ କଥା କଣ ତମେ ଜାଣିନ କାହିଁକି ଦଣ୍ଡ ପାଇବା ଆଜ୍ଞା ମୁଁ ଯୋଉ ଝିଅକୁ ଭଲ ପାଇଛି ତାକୁ ବାହା ହେବି କିନ୍ତୁ ଆପଣଙ୍କ ପୁଅ ଭଳି ଝିଅମାନଙ୍କ ଜୀବନ ସହିତ ଖେଳ ଖେଳୁନି ରାମ ତ ମୁଁ ବହୁତ ବଢିଗଲାଣି ବହୁତ ବଡ ବଡ କଥା କହୁଛୁ ରହିଯାଉ ଶିବ ରାମ ତମର ଯାହା କିଛି କହିବାର ଅଛି ନିର୍ଭୟରେ କୁହ ମୁଁ ଯୋଉ ଝିଅକୁ ଭଲ ପାଉଛି ତାକୁ ବାହା ହେବାକୁ ବସିଲା ବେଳେ ଆପଣ କହୁଛନ୍ତି ଦଣ୍ଡ ଦେବେ ଆଉ ରାଜୁ ଯାହା କରୁଛି ତା ପାଇଁ କଣ ଦଣ୍ଡ ନାହିଁ ସେଇଟା କଣ ତାର ଭୁଲ ନୁହେଁ ଆଇନଟା କଣ ଧନୀ ଲୋକଙ୍କ ପାଇଁ ଗୋଟାଏ ଆଉ ଗରିବ ଲୋକଙ୍କ ପାଇଁ ଗୋଟାଏ ନା ରାଜୁ ଆପଣଙ୍କ ପୁଅ ବୋଲି ତାକୁ ଚାରିଖଣ ମାଫ ଆପଣ ନିଜ ଛାତିରେ ହାତ ରଖି କହିଲେ କୋଉଟା ଠିକ କୋଉଟା ଭୁଲ ରାମୁ ତୋ ଶାସ୍ତ୍ର କିଛି କମ ନୁହେଁ କାହାକୁ ତୁ କଣ କହୁଛୁ ରହସ୍ୟ ଯାହା ସତ ତା ପାତାଳୁ ଫୁଟି ବାହାରିବ ଖୋଲି ଦିଅ ତାକୁ ଆସ ରାମ ସନାତନ ବାବୁ ପରସ୍ପରକୁ ଭଲ ପାଉଥିବା ଦୁଇଟି ଆତ୍ମାକୁ ଅଲଗା କରିବା ଉଚିତ ନୁହେଁ ରାମର ଗରିବ ଅବସ୍ଥା ଯଦି ତା ବାହାଘରେ ପ୍ରତିବନ୍ଧକ ହୁଏ ତାହେଲେ ମୁଁ ରାମକୁ ପାଞ୍ଚ ଏକର ଜମି ଆଉ ଲକ୍ଷେ ଟଙ୍କା ଦେବି ଆପଣ ବାହାଘର ବ୍ୟବସ୍ଥା କରନ୍ତୁ ହେଲା ହେଲା ପରେ ଗଲା ସେ ଅପମାନର ନିଆରି ମୋର ସାରା ଦେହ ଜଳୁଛି ସାତ ପୁରୁଷରୁ କମେଇଥିବା ଏ ଖାନଦାନର ମାନ ଇଜ୍ଜତ ସବୁ ମାଟିରେ ମିଶିଯାଇଛି ଏମିତି କୁଳାଙ୍ଗାର ପୁଅ ଜନ୍ମ କରି ନିନ୍ଦା ଅପବାଦ ସହିବା ଅପେକ୍ଷା ବରଂ ନିଃସନ୍ତାନ ହେବା ଭଲ ମୁଁ ପଚାରୁଛି କୁଆଡ଼େ ଗଲା ସେ ରହ କୁଆଡ଼େ ଯାଇଥିଲୁ କ୍ଲବରେ ଖେଳିବାକୁ ଯାଇଥିଲି କ୍ଲବରେ ଖେଳିବାକୁ ଦୁନିଆ ଲୋକ କହୁଛନ୍ତି ତୁ ଝିଅମାନଙ୍କ ଇଜ୍ଜତ ନେଇ ଖେଳୁଛୁ ଦୁନିଆ ଲୋକ ତ ବହୁତ କିଛି କହିବେ ବାହାରେ କିଏ କଣ କହିଲା ବୋଲି ତମେ ତମ ପୁଅକୁ ସନ୍ଦେହ କରୁଛ ତମେ ଚୁପ୍ କର ତମରି ପାଇଁ ସେ ଆଜି ଏତେ ଉଦ୍ଧତ ହେଇଛି ଯିଏ ଭୁଲ କରୁଛି ତାକୁ ଦଣ୍ଡ ଦେଇ ତମେ ଆହୁରି ତା ପାଇଁ ଓକିଲାତି କରୁଛ ବାହା ହେଇସାରିଲା ପରେ କାଳେ ବଦଳିଯିବ ଭାବି ମୁଁ ଗୋଟାଏ ନିରିହା ଝିଅର ଜୀବନଟାକୁ ନଷ୍ଟ କରିଦେଲି ସେଥିରେ ବି ତୋର କିଛି ବଦଳିଲାନି ପାର୍ଜା ପାର୍ଜା ଘରୁ ତୋ ପରି କୁଳାଙ୍ଗାର ପୁଅ ମୋ ଦରକାର ନାହିଁ ବାପା ବାପା ଥାଉ ମୁଁ ତାକୁ ବୁଝେଇଦେବି ତମେ ତାକୁ ବୁଝେଇବ ଭଗବାନ ଆସିଲେ ବି ତାକୁ ବୁଝେଇ ପାରିବେନି ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ସେ ଏ ଘରେ ରହିପାରିବନି ଯା ପାର୍ଜା ମୋ ସାମ୍ନାରୁ ଗେଟ୍ ଆଉଟ୍ ଅଫ୍ ହିୟର ଯିବି କିନ୍ତୁ ଯିବା ପୂର୍ବରୁ ମୁଁ ମୋ ଭାଗ ନେଇକରି ଯିବି କଣ କହିଲୁ ଏ ଘର ଜମିବାଡ଼ି କାରଖାନା ତମ ନୁହେଁ କଣ ହେଲା ଏସବୁ ଜେଜେଙ୍କ ଅର୍ଜିତ ସମ୍ପତ୍ତି ଆଉ ମୁଁ ଚାହିଁଲେ ଏସବୁ ମୋର ହେଇଯିବ ତାପରେ ମୁଁ ତମକୁ ଭାଗ ଦେବି ତମେ ଏସବୁ କଣ କହୁଛ ସେପରେ ତମ ଜନ୍ମଦାତା ବାପା ଚୁବେ ତୁ ମତେ ଶାସ୍ତ୍ର ପଢ଼ଉଛୁ ତୁ ହଉଛୁ ଏ ନାଟର ଅସଲ ମଞ୍ଜି ତୁ ଆସିଲା ପରଠୁ ମୋ ନାଁରେ ଖଚମିଛ କହି ଆମ ବାପ ପୁଅ ଭିତରେ ପାଚିରି ଠିଆ କରିଦେଇଛୁ ଆଉ ଏଇନେ ଆସୁଛୁ କଟାଘରେ ଚୁନ ଦେବା ପାଇଁ କଣ ହେଲା ତୁ ତୁ ମୋ ଲକ୍ଷ୍ମୀ ପତ୍ର ଭଳି ବହୁତ ହାତ ଦେଲୁ
ମୁଁ ତୋ ହାତକୁ ଖଣ୍ଡ ଖଣ୍ଡ କରିଦେବି। ତାଙ୍କର ରାଇଟ୍ ସାଇଡ଼ଟା ପାରାଲିସିସ୍ ହେଇଯାଇଛି। ମୁଁ ଔଷଧ ଲେଖିଦେଉଛି, ଆପଣମାନେ ନିୟମିତ ଭାବେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଏମିତି ମାନସିକ ଚାପ ରହିଲେ ଅବସ୍ଥାଟା ସାଂଘାତିକ ହେଇପାରେ। ମୁଁ ତାହେଲେ ଆସୁଛି। ରାଜୁ, ଏ ରାଜୁ, ମୁଁ ତତେ ହାତ ଯୋଡ଼ୁଛି। ନେହୁରା ହେଉଛି ବିବାହିତ ସ୍ତ୍ରୀ, ଆଉ ଜନ୍ମ କଲା ବାପ ପ୍ରତି ଅନ୍ୟାୟ କରନି। ଅନ୍ୟାୟ? ମୁଁ ଅନ୍ୟାୟ କରୁଛି? ବାପା ପଇସାରୁ କିଛି କିଛି ଖର୍ଚ୍ଚ କରୁଛି, ଆଉ ସ୍ତ୍ରୀ ତାକୁ ତ ମଝିରେ ମଝିରେ ଆସି ଦେଖିଯାଉଛି। ରାଜୁ, ତୁ ଏତେ ନିଷ୍ଠୁର କେମିତି ହେଲୁ? ତୋରି ପାଇଁ ବାପାଙ୍କର ଆଜି ଅବସ୍ଥା, ତାଙ୍କୁ ଛାଡ଼ି ସେଠିକି ଯିବା କ'ଣ ତୋର ନିହାତି ଦରକାର? ଦରକାର ଏ ଘରେ ମୋ ପାଇଁ କ'ଣ ଅଛି? ଆରେ, ସବୁ ଘରେ ଯାହା ଥାଏ, ଏ ଘରେ ସେଇଆ ଅଛି। ତୋ ସ୍ତ୍ରୀ ଗୋଟେ ଦେବୀ, ନିଜ ସ୍ତ୍ରୀ ସ୍ୱାମୀକୁ ପ୍ରେମ ବନ୍ଧନରେ ବାନ୍ଧି ରଖେ, ଇତର ସ୍ତ୍ରୀ ପରପୁରୁଷକୁ ମାୟାଜାଲରେ ଛନ୍ଦି ଦିଏ, ନିଜ ସ୍ତ୍ରୀ ସ୍ୱାମୀକୁ ଦେବତା ବୋଲି ଭାବି ତା ପାଦ ତଳେ ଜୀବନ କାଟିଦିଏ, ଇତର ସ୍ତ୍ରୀ ଧନ ସମ୍ପତ୍ତି ଲୁଟି ନେଇ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦିଏ। ଏ ରାଜୁ, ମୋ କଥା ମାନ, ସେଠିକି ଯାଆନି, ସେ ପାପରେ ଘାଣ୍ଟି ହଉନି। ଓହୋ, ମୁଁ କ'ଣ ବୁଢ଼ା ହେଇଗଲିଣି, ତମେ ତ ଧର୍ମବାଣୀ ଶୁଣଉଛ। ନାଇଁ ରାଜୁ, ଏଗୁଡ଼ା ଧର୍ମବାଣୀ ନୁହେଁ, ଚିରନ୍ତନ ସତ୍ୟ। ମୁଁ କିନ୍ତୁ ଯିବି, ଡଲି ମୋ ପାଇଁ ଅପେକ୍ଷା କରିଥିଲି। ତୋ ବାପା ଆଜି ରୋଗଶଯ୍ୟାରେ, ତୁ ଯିବୁ ମଧୁଶଯ୍ୟା କରିବାକୁ? ରୋଗଶଯ୍ୟାରେ ବାପା ପଡ଼ିଛନ୍ତି, ମୁଁ ନୁହେଁ, ମୁଁ ଆସୁଛି। ମୁଁ ଭାବୁଥିଲି ଆକୁ କେହି ବୁଝି ସୁଝି ବାଟକୁ ଆଣିବାକୁ ଚେଷ୍ଟା କରୁନାହାନ୍ତି ବୋଲି, ଇଏ ଅବାଟରେ ଚାଲିଯାଉଛି। ହେଲେ ଇଏ ତ କୁକୁର ଲାଙ୍ଗୁଡ଼, ଯେତେ ସିଧା କଲେ ବି ସିଧା ହବନି। ମା, ଏଥର କି ଲୀଳା, ଯାହା ଭରସାରେ ମୁଁ ସବୁ ଦୁଃଖକୁ ହସି ହସି ସହି ଯାଉଥିଲି, ତୁ ତାଙ୍କୁ ପଙ୍ଗୁ କରିଦେଲୁ। ମୁଁ ତତେ ନେହୁରା ହଉଛି ମା, ମୋ ବାପାଙ୍କୁ ଆଉ ତ କଷ୍ଟ ଦେନା, ତୁ ତାଙ୍କୁ ଭଲ କରିଦେ ମା। ଶୁଣ, ଯେମିତି ଏକା ଚୋଟରେ ସଫା ହେଇଯାଏ। ଠିକ ଅଛି। ମା, ମୋ ଉପରେ ଦୟା କରମା। ମୁଁ ଆଉ କିଛି ମାଗୁନି ମା, ବାପାଙ୍କୁ ତୁ ଭଲ କରିଦେ, ଭଲ କର। ଦୁନିଆରେ ଯେମିତି ଭଲ ମନ୍ଦ ଦୁଇ ପ୍ରକାର ଲୋକ ଅଛନ୍ତି, ସବୁ ଜୀବଜନ୍ତୁରେ ବି ସେମିତି ଅଛନ୍ତି। ଏଇଟା ନିଶ୍ଚୟ କୋଉ ଖରାପ ସାପ ଆସି କାମୁଡ଼ିଛି। ନାଗଦେବୀ ଏତେ ନିଷ୍ଠୁର ନୁହନ୍ତି ମାଉସୀ। ଦୁନିଆ ଦୁଆରେ ନିନ୍ଦା ତୁ
ଦାଦା ମୋ ଧନଟା ଭଲ ହେଇଗଲା ଲୋ ଅନିଷ୍ଟ କରନ୍ତିନି ବିଶ୍ୱାସରେ ଡାକିଲେ ସେ ମଣିଷର ଡାକ ନିଶ୍ଚୟ ଶୁଣିବେ ଚୋରି କରି ପୁଣି ଚୌକିଟାଣ କହିଦଉଛି ମୋ ପଇସା ଯଦି କାଲି ସୁଦ୍ଧା ନ ପହଞ୍ଚିଲା ତାହେଲେ ମୁଁ ଛୁରୀ ପେଲ ଦେବି କଣ ପେଲ ଦବ ଛୁରୀ ପେଲ ଦେବି ଛୁରୀ ଥାନା ଫାଣ୍ଡିକି ମୋର ଡର ନାହିଁ ଆଗରୁ ମୋର ବହୁତ ପୁରୁଣା ରେକର୍ଡ ଅଛି ବୁଝିଲା କିଏ ଆସିଥିଲା କି ମଦ ଦୋକାନୀ ତମେ ଆଉ ରାଜୁ ମିଶିକି ମଦ ପିଉଛ ଛି ଛି ଶାଶୁମା ତମେ ଇଏ କଣ କହୁଛ ଆମେ ହେଲୁ ବୈଷ୍ଣବ ଲୋକ ଆମ ବାପ ଅଜା କେହି ବି ମଦ ଛୁଇଁ ନଥିଲେ ଆମେ ପୁଣି ମାଜି ମାଜି ଗର୍ମେ ଅଛି ମାଜି ଜୟ ରାମଜୀ କି ମାଜି ଜୟ ରାମଜୀ କି ରସଗୋଲା ରାବିଡି ଖାଇ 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 ଇଟିଲି ଭଳିଆ ମୋଟା ହେଇଗଲେଣି ହେରା ମୁଁ ଡାଙ୍ଗ ହେଇଗଲେଣି ହେରା କହିଦଉଛି ଦେଇ ମୁଁ ରାଗିଲେ କାହାରି ନୁହଁ ରାସ୍ତା ଉପରେ ବେଜିତ କରିଦେବି କିଏ କଣ ଟିକେ ନିଖେ ହେଇଛି ପୁରା 7,990 ଟଙ୍କା ଟି ଏଇ ଯା ଯା କାଇଁ ଝାମଲା କରୁଛୁ ପଇସା ଯାଇ ତ ଦୋକାନରେ ପହଞ୍ଚିବ ନିଜ ନିଜ ଭିତରେ ଝାମେଲା କରି ଲାଭ କଣ ଆରେ ମୋ ଶ୍ୱଶୁର କଣ ଗରିବ ହେଇଗଲେଣି ନା କାଙ୍ଗାଳ ହେଇଗଲେଣି ଶାଶୁମା ସବୁର ମୂଳରେ ଦାୟୀ ହଉଛ ତମେ ଖାଲି ଯାହା ଠାରିବେ ଏଣୁ ତାଙ୍କୁ ଡରିବା ଦରକାର କଣ ହଁ ମନୋଜ ଠିକ କଥା କହିଛି ଚାଲ ଆମେ ସମସ୍ତେ ଯାଇ ପାର୍ଟି ନ କରି ଚାବିକାଠି ମାଗିବା ଚାଲ କଣ ଚାଲିଛି ଏଠି ମୁଁ ପଚାରୁଛି ମୁଁ ଏ ଘର ମାଲିକାଣୀ ନା ଭିକାରୁଣୀ ସବୁ କଥାରେ ୟାରି ହାତ ଲୋକଙ୍କୁ ଚାହିଁ ରହିଥିବି ତାକୁ ଭଲରେ ଭଲରେ କହିଦିଅ ସେ ଚାବିକାଠି ମତେ ଦେଇଦେଉ ତାହେଲେ ମତେ ଦେବାକୁ କହୁ ନା ତାହେଲେ ମତେ ଦେବାକୁ କୁହ
ଶାଶୁମା ଏମିତି ଦେଖୁଛ କଣ ମ ବୁଢା ସେମିତି ନାଇଁ ନାଇଁ କରୁଥାଉ ତାକୁ ଚାବି କାଠି ଛଡେଇ ଆଣ ଏ ଚାବି ଦେ ନା ବୋ ବାପା ଯେ ପର୍ଯ୍ୟନ୍ତ ମୋ ଖାଲି ନ କହିଛନ୍ତି ମୁଁ ଚାବି ଦେଇ ପାରିବି ବାପା ଏଠି ଶ୍ୱଶୁର ସ୍ୱାଗତ ଦେଖିଉଛୁ ଦେ ଚାବି ଦେ ଚାବି ନା ମୁଁ ଚାବି ଦେବି ନା ମୁଁ ଚାବି ଦେଇପାରିବିନି ଜବରଦସ୍ତ କଣ କରିବି ये कौन होची देखिलो देखिलो राजू से टोकी किम चाबी काट दोनी से ठीक करची तमको चाबी दबो कोन ए घर सब संपत्ति तमे बिकी में खाइबो से घर बहु चाबी तारी पखे रहइबो असोइसो से टोकी कोन ताकु भी चाबी काठी करे कानी रे बांधी सारलेनी आजकल दुनिया रे भलो सासु रे पाइबो स्वप्न बहु पर अत्याचार करिबा समान कर जेमती जन्मगत अधिकार ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ବି ଦିନେ ବହୁ ଥିଲେ ଆରେ ବହୁ ବୋଲି ସେ କଣ ଘର ଚାକରାଣୀ ନା ନା ତମେ ବୋଉଙ୍କୁ ଭୁଲ ବୁଝନି ସେ ମତେ କେବେ ବି କିଛି କହିନାହାନ୍ତି କହିନି କଣ ମୁଁ ନିଜ ଆଖିରେ ଦେଖିଛି ସେ ତମ ଚୁଟି ଟାଣି ମାରିବାକୁ ବସିଥିଲା ସବୁ ଦୋସ୍ତ ମୋର ମୁଁ ତମ ସ୍ତ୍ରୀର ଅଧିକାର ଦେଇନି ବୋଲି ସେମାନଙ୍କ ମୁହଁ ବଢିଯାଇଛି ମତେ କ୍ଷମା କରିଦିଅ ଈଶ୍ୱରୀ ମୁଁ ମୋ ଭୁଲ ବୁଝିପାରିଛି ଏ କଣ କହୁଛ ତମେ ମୁଁ ତ ତମକୁ କେବେ ଭୁଲ ବୁଝିନି ଛାଡ଼ ସେ କଥା ମୁଁ ତମ ଅସଲ କଥାରେ କହିବା ପାଇଁ ଭୁଲି ଯାଇଛି ଆଜି ମୋ ସାଙ୍ଗର ଗୋଟେ ବାହାଘର ରିସେପ୍ସନ୍ ଅଛି ଆମେ ଜଣେ ସାଙ୍ଗ ହେଇକି ଯିବା ଆଜି ତମେ ଏମିତି ସଜେଇକି ଯିବ ଯେମିତି ଲୋକ ଦେଖିଲେ କହିବେ ସତେ ଯେମିତି ଗୋଟେ ସ୍ୱର୍ଗର ଅପସରା ଓହ୍ଲେଇ ଆସିଛି ସ୍ୱପ୍ନ ଦେଖୁନି ତ ସତକୁ ସତ ସ୍ୱର୍ଗର ଅପସରା ଓହ୍ଲେଇ ଆସିଲା ନା କଣ ଚୁନା ଚୁନା ନାଚିବି ମୁଁ ଗାଇବି ମୁଁ
ପଡ଼ିଛି ତୋ ବାହୁରେ ତୋ ପ୍ରେମରେ ସାଥୀ ସ୍ୱର୍ଗ ମୋର ପାଇଛି ତୋ ବାହୁରେ ତୋ ପ୍ରେମରେ ସାଥୀ ସ୍ୱର୍ଗ ମୋର ସ୍ୱର୍ଗ ମୋର ଦିନ ଗଲା ପରେ ଏ ଦିନ ଆସିଛି ଆମେ ପରା ବାହାଘରକୁ ଯିବା ଏଠି କି କାହିଁକି ଆଣିଲ ମୁଁ ଜାଣିଶୁଣି ମିଛ କହି ତମକୁ ଏଠିକି ଆଣିଛି କିନ୍ତୁ କାହିଁକି କାହିଁକି ଯେଉଁଦିନଠୁ ଏ ଘର ଚାବି ନଥାଟା ତମ ହାତରେ ପଡ଼ିଗଲା ସେଦିନଠୁ ତମ ମୁଣ୍ଡରେ ପିତ ଚଢ଼ିଗଲା ନା ଶାଶୁକୁ ଭକ୍ତି ନାହିଁ ସ୍ୱାମୀଙ୍କୁ ଭୟ ନାହିଁ ଇନ୍ଦ୍ରଚନ୍ଦ୍ର ଏ ମାନଲଣି ଟିକେ ଟିକେ କଥାରେ ବାପା ବାପା କହି ଆମକୁ ସବୁ ଭୁଆଁ ବୁଲାଉଛୁ ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ତମକୁ ଜୀବନରୁ ମାରିଦେଇପାରେ ତମେ ଭାବିଛ ଯେ ଭଗବାନ ଖାଲି ମନ୍ଦିରରେ ପୂଜା ପାଆନ୍ତି ନା ସେ ତାଙ୍କ ଭକ୍ତମାନଙ୍କୁ ରକ୍ଷା କରିବାକୁ ଚାରିଆଡ଼େ ଥାନ୍ତି ହଉ ତମର ସେ ଫାଲତୁ ପୁରାଣ ତତ୍ତ୍ୱ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ ଏ ଗହଣା ଆଉ ଚାବି ଦିଅ ଏ ଶାଢ଼ୀ ଗହଣା ଚାବି ଆଉ ସ୍ତ୍ରୀର ସମ୍ମାନ ଏସବୁ ତ ମୁଁ ତମ ଯୋଗୁଁ ପାଇଛି ତମ ଜିନିଷ ତମକୁ ଦେବାରେ ମୁଁ କୁଣ୍ଠା କାହିଁକି କରିବି ବରଂ ଖୁସିରେ ଦେବି ସେସବୁ ତ ନବ ତା ସାଙ୍ଗରେ ଏଇଟା ନବନି ଏଇଟା ମୋ ପାଖରେ ଦେଖି ଆଶ୍ଚର୍ଯ୍ୟ ହଉଛ ନା ଏଇଟା ଏଇଟା ତମେ କୋଉଠୁ ପାଇଲ ଶାନ୍ତି ମରିଗଲା ପରେ ତା ହାତ ମୁଠାରେ ଥିଲା ଏମିତି ଖଣ୍ଡେ ଶାନ୍ତି କୋଉ ଶାନ୍ତି ତମ କାମନାରେ ନିଆଁରେ ନିଜକୁ ଜାଳି ନ ଦେଇ ଯିଏ ସେଦିନ ଆତ୍ମହତ୍ୟା କରିଥିଲା ସେଇ ପବିତ୍ର ଗଙ୍ଗା ହଉଛି ଶାନ୍ତି ତାକୁ ଯିଏ ମାରିଛି ତାର ପ୍ରତିଶୋଧ ନେବାକୁ ମୁଁ ପ୍ରତିଜ୍ଞା କରିଥିଲି କିନ୍ତୁ ଭଗବାନଙ୍କର ଇଚ୍ଛା ବୋଧେ ସେୟା ନୁହେଁ ଯେଉଁଦିନ ତମ ଘରକୁ ତମ ସ୍ତ୍ରୀ ହେଇ ଆସିଲି ସେଇଦିନ ରାତିରେ ତମ ବାକ୍ସରୁ ଏଇ ଅଧାଟା ପାଇଲି ଯାହା ଉପରେ ମୁଁ ପ୍ରତିଶୋଧ ନେଇଥାନ୍ତି ସେସବୁ ତାରି ସ୍ତ୍ରୀ ହେଇ ଆସିଲି ଗୋଟାଏ ପଟେ ପ୍ରତିଶୋଧର କୁହୁଳୁଥିବା ନିଆଁ ଅନ୍ୟପଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ୱାମୀ ପଙ୍ଗୁ ହଉ କି ଭିକାରୀ ହଉ ଯେକୌଣସି ସ୍ତ୍ରୀ ତାକୁ ସହ୍ୟ କରିପାରିବ କିନ୍ତୁ କିନ୍ତୁ ସ୍ୱାମୀ ଯଦି ଅପରାଧୀ ହୁଏ କେହି ତାକୁ ସହିପାରିବେନି ଯେଉଁ ଶାନ୍ତି ମରିଯାଇଛି ସେ ତ ଫେରିବନି କିନ୍ତୁ ତା ଆତ୍ମାର ସଦ୍ଗତି ପାଇଁ ତମେ ଯେଉଁ ଅପରାଧ କରିଛ ତାକୁ ସମସ୍ତଙ୍କ ଆଗରେ ସ୍ୱୀକାର କରି ତମକୁ ଦଣ୍ଡ ପାଇବାକୁ ପଡ଼ିବ କଳିଯୁଗର ପତିପ୍ରଥା ସତୀ ଶିରୋମଣି ନିଜ ସ୍ୱାମୀକୁ ଜମ ପାଖରୁ ଫେରାଇ ଆଣିଥିବା ସତୀ ସାବିତ୍ରୀଙ୍କ କଥା ତ ମୁଁ ଶୁଣିଛି କିନ୍ତୁ କଳିଯୁଗର ସତୀ ନାଗେଶ୍ୱରୀ ତା ସ୍ୱାମୀ ଉପରେ ପ୍ରତିଶୋଧ ନେବା ପାଇଁ ଛଟପଟ ହେଉଛି କିନ୍ତୁ ତା ମୁଁ କେବେ ହେବା ପାଇଁ ଦେବିନି ଏ ଗହଣା ଆଉ ଚାବି ଦେଇଦିଅ ତମେ ଯେପର୍ଯ୍ୟନ୍ତ ନିଜ ଅପରାଧ ସ୍ୱୀକାର ନ କରିଛ ମୁଁ ମରିଗଲେ ସୁଦ୍ଧା କେବେ ବି ଏସବୁ ଦେବିନି ତମକୁ ଜୀବନରୁ ମାରିବା କିଛି ଦରକାର ନଥିଲା କିନ୍ତୁ ତମେ ଯେତେବେଳେ ମୋ ଅପରାଧର ଏକମାତ୍ର ସାକ୍ଷୀ ତମକୁ ମରିବା ପାଇଁ ପଡ଼ିବ ମୁଁ ମୋର ଅପରାଧର ସବୁ ସାକ୍ଷୀ ପ୍ରମାଣକୁ
এই মাটি তলে কবর দিয়ে দেবি। গহনা নিয়ে আসছিলি বাটরে গাড়ি খারাপ হয়ে গেল সেইথিপাই মোরে অবস্থা এই নিও দরকার পড়লে ডলি পাই জীবন বি দেবি জীবন দেবা কন দরকার বনজি বাবু যে কে 20 একর জমি গজরে ঘর আর চারিপট যে কম্পাউন্ড ওয়াল সেই তো কথাই দেলে সিনা ও হো মা তোর সববেলে খালি সে জমি ও ঘর কথা সেইটা রথযাত্রা বেলক দেই দেবেনি চলি আ
ଡଲି ମୁଁ ଯାଉଛି ମା, ମୁଁ କାହିଁ ତମ ଭିତରେ କବାବରେ ହଟିବି। ନାଇଁ ମତେ କିଛି ଭଲ ଲାଗୁନି, ମୁଁ ଯାଉଛି, ପରେ ଆସିବି। ସପନ ଦେଖିଲନି, ମୁଁ ଗୋଟେ ବଡ ବାମ୍ଫି ହେଇଯାଇଛି, ତମେ ତା ଭିତରେ ବାମ୍ଫ ନଉଛ। ନାଇଁ ନାଇଁ ନାଇଁ, ମୁଁ ତ ସେମିତି ଦେଖିନି। କାହିଁ ସେମିତି ସପନ ଦେଖିବ, ନିଦଟା ତ ଭାଙ୍ଗିଦେଲ, ଦିଅ କ୍ଷୀର ଗ୍ଲାସ। ନାଇଁ ତମେ ଖାଅ, ମୁଁ ମୋର ପିଇ ଦଉଥିଲ। ବୁଝିଲ, ଏ କ୍ଷୀରକୁ ଦେଖି ମୋର ଗୋଟେ ଆଇଡିଆ ଆସୁଛି। କଣ ଆଇଡିଆ? ଗାଈ ନଡ଼ା ଖାଇଲେ କ୍ଷୀର ଦିଏ, କ୍ଷୀର ପାଇଁ ଗାଈଟିଏ ରଖିବାକୁ ଦରକାର ପଡିବ। ତାକୁ ଦାନା ଚୋକଡ କୁଣ୍ଡା ସବୁ ଦବାକୁ ପଡିବ, ତା ଦେଖାଶୁଣା ପାଇଁ ଲୋକଟିଏ ବି ରଖିବାକୁ ପଡିବ। ହଁ ପଡିବ। ହଁ ନାଇଁ, ମୁଁ କଣ କହୁଥିଲି କି, ତମେ ନଡା କୁଣ୍ଡା ଚୋକଡ ଖାଇ କ୍ଷୀର ଦେଲେ ହୁଅନ୍ତାନି? ହଁ, ଘର ଜୁଇ ହେଲେ ଗାଈ ହେଇକିରି କ୍ଷୀର ବି ଦବାକୁ ପଡିବ। ମଲା, ଏ ପର୍ଯ୍ୟନ୍ତ ତୋର ବେଶ ସରିନି, ଯା ଜୋଇ ପୁଅ ଯୋଉ ଗହଣା ଆଣିଛନ୍ତି ତାକୁ ପିନ୍ଧି ରେଡି ହେଇଯା, ଦେଖିଲେ ସେ ଯଦି ଖୁସି ହେବେ। ଯାଉଛି ମା, ତୁ ତର ତର ଏମିତି କାହିଁକି ହଉଛୁ? ଆଲୋ କଣ ହେଲା, କାହିଁ ପାଟି କରୁଛୁ? ଓହୋ, ସେ ଡ୍ର ଭିତରେ ସାପ କୋଉଠୁ ଆସିବ? ସେଥିରେ ହୀରା ଗହଣା ଗୁଡାକ ଅଛି ତ, ସେଇ ତତେ ସାପ ଭଳିଆ ଦିଶୁଥିବ, କାହିଁ ଦେଖେ। ଆମର
କହିଥିଲ ମୁଁ ମରିଯାଇଛି ବୋଲି। ମୋର ମୃତ୍ୟୁ ନାହିଁ, ମୁଁ ହେଉଛି ତମ ଅପରାଧର ସାକ୍ଷୀ। ଯେଉଁ ସ୍ତ୍ରୀ ତମକୁ ତାର ଇହକାଳ ପରକାଳର ଦେବତା ଭାବି ତମ ପାଦ ତଳେ ନିଜକୁ ସମର୍ପଣ କରିଦେଇଥିଲା, ଯାହାକୁ ଶଙ୍ଖ ସିନ୍ଦୁର ବିନ୍ଧେଇ ଅଗ୍ନିକୁ ସାକ୍ଷୀ ରଖି ଶେଷ ଜୀବନ ପର୍ଯ୍ୟନ୍ତ ରକ୍ଷା କରିବ ବୋଲି ବଚନ ଦେଇଥିଲ, ଶେଷକୁ ତାରି ଜୀବନ ନେବା ପାଇଁ ତମ ହାତ ଗଲା କେମିତି? ଯିଏ ଅପରାଧୀ ସେ ସୁଖରେ ବଞ୍ଚିପାରିବନି କି ଶାନ୍ତିରେ ଶୋଇପାରିବନି। ଯେପର୍ଯ୍ୟନ୍ତ ତମେ ତମର ଅପରାଧ ସ୍ୱୀକାର ନ କରିଛ, ମୁଁ ତୁମକୁ ଛାଡ଼ିବିନି। ବାପା ଖାଇବେ ଆସନ୍ତୁ। ହଁ ଉଠନ୍ତୁ, ଚେଷ୍ଟା କରନ୍ତୁ। ହଁ ବାପା, ଆପଣ ପୁରାପୁରି ଭଲ ହେଇଗଲେ, ଆପଣଙ୍କ ରୋଗ ସତରେ ଭଲ ହେଇଗଲା। ସବୁ ସେଇ ବା ବଣି ନାଗେଶ୍ୱରୀଙ୍କ ଇଚ୍ଛା, ତାଙ୍କରି କୃପା ରୂପ ଭଲ ହେଲି। କଣ ମା, ସକାଳ ସକାଳ ଆସି ପୂଜାରେ ବସି ଯାଇଛୁ, ଆଉ ଘର କାମ ସବୁ କିଏ କରିବ? ତୋ ବାପା ଏଠି ଢିମାଣି ବାକିରେ ଅନେଇଛୁ କଣ? ବୋଉ କଣ କହିଲା ତୋ କାନକୁ ଶୁଭିଲାନି? ଆଲୋ ସେ ସେମିତି ଶୁଣିବନି, ତୁ ଚାଲୁ ମୋ ସାଙ୍ଗରେ, ଚାଲ। ଆଲୋ, ଇଏ ତ କଣ ଜମା ହଲୁନି? ହଁ ପଥର ଭଳିଆ ଜମିକି ବସିଛି, ହଁ ଧରିଲୁ ତାକୁ? ଘରର ସବୁ କାମ କଣ ମୁଁ କରିବି? ତମର କାମ କରିବା ଦୃଶ୍ୟ ଦେଖି ମତେ ବହୁତ ମଜା ଲାଗିଲା। ଏ ଘର ପାଇଁ ବୋଧେ ଶୁଭଦିନ ଆସିଗଲା। ରାତି ଅଧରେ କାହିଁ ଉତ୍ପାତ କରୁଛ? ମୋର ଗୋଟେ ସନ୍ଦେହ ହଉଛି। ରାତି ଅଧରେ ପୁଣି କଣ ସନ୍ଦେହ? ଈଶ୍ୱରୀ ତ ବାପାଙ୍କ ଦେହରେ ହାତ ବୁଲେଇଦେଲା, ବାପାଙ୍କର ପାରାଲିସିସ ଭଲ ହେଲା କେମିତି? କେମିତି ଈଶ୍ୱରୀ ସତୀ ପତିବ୍ରତା, ସନ୍ଦେହ କରନି, ଶୋଇପଡ।
ସତୀ ପତିବ୍ରତ ଏଇଟାକୁ କଣ ଅଜ୍ଞାବାତ ମାଇଲାଣି ଶିଖା ଶିଖା ଆରେ ମୁଁ ତମକୁ କହିଲି ସକାଳୁ ଆଣିକିରି କପେ ଚା ମତେ ଦବା ପାଇଁ ତମେ ଏଠି ବସିକି କଣ ହଉଛ ମୁଁ ପରା ଏଠି ବସି ପୂଜା କରୁଛି ପୂଜା କରୁଛ ହଁ ମୁଁ ପ୍ରମାଣ କରିଦେବାକୁ ଚାହେଁ ଯେ ମୁଁ ବି ପତିବ୍ରତା ହେଇଟି ଚାରି ଜଣ ପତିବ୍ରତାଙ୍କ ନାଁ କହିଲ ସତୀ ସାବିତ୍ରୀ ସତୀ ଅନସୁୟା ସତୀ ଅହଲ୍ୟା ସତୀ ଈଶ୍ୱରୀ ଏତେ ଜଣ ସତୀଙ୍କ ନାଁ କହିଲ ହେଲେ ମୋ ନାଁ ତ କହିଲନି ମୁଁ କଣ ସତୀ ନୁହ କିଏ କହିଲା ତମେ ସତୀ ନୁହ ଈଶ୍ୱରୀ ବାପାଙ୍କ ଦେହରେ ହାତ ମାରି ଭଲ କରିଦେଲା ବୋଲି ସିଏ ସତୀ ହେଇଗଲା ଯଦି ତମ ହାତ ଗୋଡ ଅଚଳ ହେଇଯାଏ ଆଉ ମୁଁ ହାତ ମାରି ଭଲ କରିଦିଏ ମୁଁ କଣ ସତୀ ହେବିନି ଏଟାକୁ ମୋ ପେଟରେ ଭୁସିଦିଅ ମୁଁ ମରିଯିବି ତାପରେ ମତେ ନବା ପାଇଁ ମଇଁଷି ପିଠିରେ ବସିକିରି ଜମ ଆସିବ ଆଉ ତମେ ମଇଁଷି ପଛରେ ବାହୁନି ବାହୁନି କିରି ଗାଉଥିବ ନିଅ ନାହିଁ ମୋର ପତିର ପ୍ରାଣ ହେ ଜନ୍ତୁରାଣ ତାପରେ ମହାସତୀ ସାବିତ୍ରୀଙ୍କ ଠୁ ବଳିକିରି ତମେ ଡବଲ ସତୀ ଶିଖା ହେଇଯିବ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ହେ ନାରଦ ମୁଁ ବୈକୁଣ୍ଠରେ ନଥାଏ କି ଯୋଗୀ ଋଷିଙ୍କ ହୃଦୟରେ ନଥାଏ ମୋ ଭକ୍ତ ମୋତେ ଯେଉଁଠାରେ ଖୋଜେ ମୁଁ ସେଇଠାରେ ଦେଖାଦିଏ ଦେଖିଲ ତ ସେ ଅଲକ୍ଷିଣୀ କେମିତି ପିଢା ଉପରେ ବସି ଭାଗବତ ପଢୁଛି ଆଉ ତମ ବାପା ତାକୁ ପିଇ ଯାଉଛନ୍ତି ବୁଝିଲୁ ବୋ ବାପାଙ୍କ ପାଇଁ ତ ଆମେ ସବୁ ନିମ ଭଳିଆ ପିତା ହେଇଗଲୁଣି ଆଉ ଭାଉଜ ଆଖୁ ଭଳିଆ ମିଠା ସେଇ ମିଠାକୁ ମୁଁ ଆଜି ଏମିତି ରାଗ କରିଦେବି ତୋ ବାପା ସେ ଅଲକ୍ଷିଣୀ ମୁହଁରେ ଛେପ ପକେଇବି ଏ ଶିଖା ଆଣିଲୁ ଲଙ୍କା ଗୁଡ ଆଉ ଲୁଣ ସେଗୁଡା କଣ ବୋ ଆଜି ଖାଇବାରେ ଏମିତି ଲଙ୍କା ଗୁଣ୍ଡ ମିଶେଇବି ଏ ଘରେ ଲଙ୍କା କାଣ୍ଡ ହବ ଯା ବୋ ଟିକେ ରହିଥା ଏ ଜିନିଷ ଗୁଡା ମୁଁ ଟିକେ ଟିକେ ଚାଖି ଦେବି ତାପରେ ମିଶେଇବୁ ଚୁପ ସବୁବେଳେ ଖାଇବା ପାଇଁ ବିକଳ ହେଲା ଯା ଆଲୁ ଯା ତୋ ଆଇଡିଆକୁ ମାନିବାକୁ ପଡିବ ବୋ ମୋର ଯଦି ତୋ ଭଳିଆ ହଠାତ୍ ବୁଦ୍ଧି ଥାନ୍ତା ନା ତାହେଲେ ମୁଁ କୋଉ ଦିନଠୁ ମିଶି ଦିଆ ହେଇସାରିଲିଣି ହଁ ଏତେ ପଇସା ବରବାଦ କଲେ ମିଶି ଓଡ଼ିଶା ତ ହେଇପାରିଲୁନି ମିଶି ଇଣ୍ଡିଆ ବୋଉ ତାଙ୍କ ବୋହୁକୁ କହିଲେ ତ ଆଲମା ଈଶ୍ୱରୀ ତୁ କାଇଁ ଠିଆ ହେଲୁ ଖାଇବସ ତଣ୍ଟିଟା ଟିକେ କତକତ ହେଇଗଲା ମା ଈଶ୍ୱରୀ ତୋ ହାତରେ କୌଣସି କେଜାଣି ସବୁ ଅମୃତ ଭଳିଆ ଲାଗୁଛି ଏଇ ତରକାରୀଟା ଭାରି ସ୍ୱାଦିଆ ହେଇଛି ସତରେ ବାପା ଖାଇବାଟା ଆଜି ଜମିଗଲା ହଲୋ ମୁଁ ତରକାରୀରେ ଏତେ ଲଙ୍କା ଗୁଣ୍ଡ ପକେଇଥିଲି ଏଇ ଦି ଜଣ ଯାକ କଣ ଜମା ସୁସା ହଉନାହାନ୍ତି ଖାଇ ଯାଉଛନ୍ତି କେଜାଣି ବାପାକୁ ତ ଅମୃତ ଭଳିଆ ଲାଗୁଛି ହଁ ସେଇଆ କରା ତୁ ସେଇ କଥା ଭାବୁଛି ଏଇ ତମେ ସବୁ ଗାନ୍ଧୀଙ୍କ ତିନି ମାଙ୍କଡ ଭଳିଆ କଣ ବସିଛ ଖାଇବା ଜାଗାରେ କାହାକୁ ଅପେକ୍ଷା ନକରି ଚୁପଚାପ ଖାଅ ଖାଅ ପରା କହୁଛି ମୁଁ ତାକୁ ନିଜ ହାତରେ ମାରି ପୋଦେଇ ଆସିଲି ଇଏ ଠିକ ଆସିଲା କେମିତି ମତେ ଏ ସେ ଜାଗାଟା ଦେଖିବାକୁ ପଡିବ
ଚିଠି ତ ପୋତିଥିଲି, ଗଲା କୁଆଡ଼େ? କଣ ପୁରାଟା ନଖୋଳି ଚାଲି ଆସିଲ ଯେ? କଣ କହୁଛ ତମେ? ସେଇ ଗାତ ଗାତ ମୁଁ କିଛି ଜାଣିନି। ଜାଣିବା ସମୟ ଏବେ ପାଖେଇ ଆସୁଛି। ରାତି ଅଧଟାରେ ସ୍ୱପ୍ନ ଦେଖି ବିଳି ବିଳଉଛନ୍ତି କହିଲି ପରା ସୁଅ ବୋଲି ସୁଅ ଚୁପ ହେଇକି ଆରେ ଈଶ୍ୱରୀ, ଆଜି ପରା ନାଗପଞ୍ଚମୀ, ମଣି ନାଗେଶ୍ୱରୀଙ୍କ ମନ୍ଦିରରେ ପୂଜା, ଯିବୁନି? ଇଏ କଣ ମନ୍ଦିର ନଯାଇ ଠାକୁର ଘରକୁ ଗଲା? ଜୟମଣି ନାଗେଶ୍ୱରୀ ସଙ୍କଟ ହରିଣୀ, ସଙ୍କଟରେ ସାହା ହେଉ ତୁହି ଏକାକିନୀ, ତୁହି ଆମ କୂଳ ଦେବୀ ମଙ୍ଗଳକାରିଣୀ। ଜୟମଣି ନାଗେଶ୍ୱରୀ ସଙ୍କଟ ହରିଣୀ। ବାପା ବାପା କଣ ହେଲା? ବାପା ଏମିତି କିଛି ଅଦ୍ଭୁତ ଘଟଣା ମୁଁ କୋଉଠି ଦେଖିନି। କଣ ହେଇଛି? ଈଶ୍ୱରୀ ମୁଣ୍ଡ ଉପରେ ଶୂନ୍ୟରୁ କ୍ଷୀର ଝରୁଛି, ଫୁଲ ଝରୁଛି, ତା ମୁହଁରୁ ଏମିତି ଜ୍ୟୋତି ବାହାରୁଛି, ତାକୁ ଦେଖିଲେ ଲାଗିବ ସେ ଯେମିତି ସତରେ ଠାକୁରାଣୀ। ଆରେ ଲାଗୁଛି କଣ, ସତକୁ ସତ ସେ ଠାକୁରାଣୀ। ମୁଁ ତ ଭାବୁଛି ମା ମଣି ନାଗେଶ୍ୱରୀ ଯେମିତି ଈଶ୍ୱରୀ ରୂପରେ ଆମ ଘରକୁ ଆସିଛନ୍ତି। ହଁ ବାପା, ଏକଦମ ଠିକ କଥା। ନହେଲେ ଏତେ ବଡ଼ ବଡ଼ ଡାକ୍ତର ଏତେ ଔଷଧ ଦେଲା ପରେ ବି ଆପଣଙ୍କ ପାରାଲିସିସ୍ ଠିକ ହଉନଥିଲା, ଆଉ ସିଏ ଟିକେ ଆଉଁସି ଦଉଦଉ ଆପଣ ପୁରା ସୁସ୍ଥ, ଏଇଟା କଣ ଛୋଟ କଥା? ସବୁବେଳେ ଏ ଘରେ ଶ୍ୱଶୁର ଜୟଙ୍କର ଖାଲି ଈଶ୍ୱରୀ ଈଶ୍ୱରୀ ଈଶ୍ୱରୀ, ତା ଛଡା ଯେମିତି ତମମାନଙ୍କର କଥା ହେବା ପାଇଁ ଆଉ କିଛି ନାହିଁ। ତାକୁ ଏମିତି ମୁଣ୍ଡରେ ବସେଇଛନ୍ତି ସିଏ ଆମ ମୁଣ୍ଡ ଉପରକୁ ଚଢିବାକୁ ଚେଷ୍ଟା କଲେ। ମତେ ତ ତା ମୁହଁଟାକୁ ଦେଖିଲେ ଭୁତୁଣୀ କି ପେତିରି ଭଳିଆ ଦେଖାଯାଉଛି। ଆରେ ତାକୁ ଶ୍ରଦ୍ଧା ଭକ୍ତିରେ ନମସ୍କାର କର, ତମର ସବୁ ପାପ ଧୋଇ ହେଇଯିବ। ଧୋଇ ଯିବ ନା ପାପ ବେଶୀ ବଢିଯିବ? ୟାକୁ ପୁଣି ମୁଁ ନମସ୍କାର କରିବି? ହଇଲା ଏଇ ଶଶି, ହଇଲେ ତତେ ମୁଁ ପୂଜା କରିବି ନା ମା? ଆଲୋକ ତା ହାତ କଣ ହେଲା? ଆଲୋ ଏ ହରାମ ଜେଦି, ଏଠି ଗୋଟେ ଫାର୍ସ ଲଗେଇଛୁ, ତତେ ମାରି ମାରି ଦେଖ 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 ମୋ ଝିଅର କଣ ହେଇଗଲା, ସେ କଥା କହିପାରୁନି। ହେ ଭଗବାନ, ମୋ ଘରେ କାହାର ସନ୍ଧି ସୃଷ୍ଟି
ଆସି ପଡିଲା ପଚାରିବା ପାଇଁ କେହି ନାହାନ୍ତି ମାମୁର ଘୋଡ଼ା ଆବେ ରହିଯା କିଛି କୁହନି ଦେଖୁଛ ଟି ନହେଲେ ତମ ହାତ ବି କେମ୍ପୁ ନେଇଯିବ ଆଉ ପାଟିରେ ଜାବ ପଡିଗଲେ କିଛି ଖାଇପାରିବନି ଗୋଟେ ହାତରେ ଘରର କେତେ କାମ କରିବାକୁ ପଡୁଛି ମୋ କପାଳରେ ଶେଷରେ ଏଇଆ ଲେଖା ଥିଲା ତମେ ଡରନି ଶାଶୁମା ମୁଁ ପୁରା ମନୋଜ କୁଆଡେ ଗଲା ସେ ଠାକୁର ଘରେ ବସିଛି ଆମେ ପାଞ୍ଚ ଜଣ ଅଛୁ ତ ପାଣିରେ ମିଶେଇ ଟିକେ ଟିକେ ପିଇଦବା ଆମେ ମରିଯିବନି କି ବୁଦ୍ଧି ମତ ରପା ବୋଉ ଏଇଟା ନେଇକି ତାକୁ ଯେମିତି ହେଲେ ପିଇ ଦେ ସବୁଦିନ ପାଇଁ ସେ ଗଳ ଗ୍ରହଟା ଯାଉ ତୁ ଠିକ କହିଛୁ ଈଶ୍ୱରୀ ଲୋକନାଥଙ୍କର ପାଦକୁ ଆସିଛି ନେଇ ମା ପିଇ ଦେ ଠାକୁର ଚାହିଁଲେ ଖୁବ୍ ଶୀଘ୍ର ଏ ଘରେ ନାତିଟିଏ ଖେଳିବ ନେ ପିଇ ଦେ ମଡ଼ା ଉଠିଲା ବେଳକୁ ତ ସନ୍ଧ୍ୟା ହେଇଯିବ ମୁଁ ସେ ପର୍ଯ୍ୟନ୍ତ ଭୋକରେ ରହିପାରିବିନି ଚାଲ ସମସ୍ତେ ଖାଇଦବା ହଁ ହଁ ଠିକ କଥା କହିଛୁ ବନ୍ଧୁ ବାନ୍ଧବ ଆସିଲେ ଆମକୁ ପୁଣି କାନ୍ଦିବାକୁ ପଡିବ ଚାଲ ଚାଲ ଖାଇଦବା ଚାଲ ଖାଇଦବା ସମସ୍ତେ କାନ୍ଦିବେ ତ ଷ୍ଟାର୍ଟ ୱାନ୍ ଟୁ ଥ୍ରୀ କଣ ସବୁ ଚାଲିଛି ଆରେ କିଏ ମରିଗଲା ଭଳିଆ କାଇଁ ରଡ଼ି ଛାଡ଼ିଛ ରାତି ସାରା ଆମରି ପାଖରେ ଉଠିଲା ବସିଲା କେଡେ ସୁନ୍ଦର ରୋଷେଇ ବାସ କଲା
ଖାଇବାକୁ ଦେଲା, ସକାଳ ଉଠି ଦେଖିଲା ବେଳକୁ ଆଖି ବୁଜି ଦେଇଛି। କି ସୁଖ ମରଣ, ଶଙ୍ଖା ସିନ୍ଦୁର ନାହିଁ, ଶୋଇକିରି ସେପୁରକୁ ଚାଲିଗଲା। ହେ ଭଗବାନ, କିଏ ଚାଲିଗଲା, କାହା କଥା କହୁଛ? ବୁଝିଲ ବିଜୁ, ତମ ଶାଶୁଙ୍କ ମୁଣ୍ଡ ଖରାପ ହେଇଗଲା ନା କଣ? ହଁ ବାପା, ଆଗରୁ ତ ହାତଟା କେମ୍ପା ହେଇଯାଇଥିଲା, ଏବେ ବୁଦ୍ଧିଗରଟା ଫମ୍ପା ହେଇଗଲାଣି। ନାଇଁ ରେ ବିଜୁ, ମୁଁ ନିଜ ଆଖିରେ ଦେଖିକି ଆସିଲି, ସେ ପୁରା ମରିକି ଶୋଇଛି। ତମେ ନିଜ ଆଖିରେ ଦେଖିଛ? ହଁ। ସେଇ ଦେଖିଲ? ଦେଖ କିଏ, ଦେଖ ସିଏ। ମୁଁ ଈଶ୍ୱରୀକୁ ଗରିବ ଘରୁ ବୋହୁ କରି ଆଣିଛି ବୋଲି ଏମାନେ ସମସ୍ତେ ମିଶି ତାକୁ ଅପମାନ କରୁଛନ୍ତି, ନାନା ଗଞ୍ଜଣା ଦେଉଛନ୍ତି। ହେଲେ ବାପା, ସିଏ ତ ଏବେ ଆମ ଖାନଦାନର ବୋହୁ ନା। ବୁଝିଲ, ଯିଏ ଉଚ୍ଚମାନ ହେଇ ସବୁ କଥାକୁ ଭଲରେ ଦେଖିବ ତାକୁ ଦୁନିଆଟା ସୁନ୍ଦର ଦିଶିବ। ହଁ ବାପା, ଏମାନେ ନିଚମନା ହେଇ ଯେମିତି ନିଚ କାମ କରୁଛନ୍ତି ସେମିତିଆ ଫଳ ପାଉଛନ୍ତି। କାହା ହାତ କେମ୍ପା ତ କିଏ ଦିନ ରାତି। ପାପୀମାନଙ୍କ ପାଇଁ ଏ ଶାରୀରିକ ଯନ୍ତ୍ରଣା ସାମାନ୍ୟ ମାତ୍ର, ଏ ଯନ୍ତ୍ରଣା ପ୍ରକୃତ ଯନ୍ତ୍ରଣା ନୁହେଁ। ଆଲୋ ବୋଉ, ତୋ ହାତ କଣ ଭଲ ହେଇଗଲାଣି? ଆଲୋ ମା, ତୁ କଣ କଥା କହିଲୁଣି, ଆମେ କଣ ଭଲ ହେଇଗଲୁ? ବୋଉ, ବିଷ ଖାଇ ମୁଁ କେମିତି ମଲିନି ସେଥିପାଇଁ ଆଶ୍ଚର୍ଯ୍ୟ ହେଉଛ ନା? ଭଗବାନ ଶ୍ରୀକୃଷ୍ଣ ବି ଶିଶୁପାଳର ଶହେ ଦୋଷ କ୍ଷମା କରିଦେଇଥିଲେ। ତମେ ସ୍ତ୍ରୀଲୋକମାନେ ଖାଲି ବକର ବକର ହା ଜାଣିଛ, କିନ୍ତୁ ତମମାନଙ୍କର ବୁଦ୍ଧି କମ। ଏମିତିଆ ଭୂତ ପ୍ରେତ ମାନଙ୍କୁ ଯିଏ ସାବାଡ଼ କରିପାରିବ ସେମିତିଆ ଗୁଣିଆ ପାଖକୁ ମୁଁ ମନୋଜକୁ ପଠେଇଛି। ସେ ଜଣେ ବଡ଼ କାଳୀ ସାଧକ ଆଉ ତାନ୍ତ୍ରିକ ବି। ଓମ୍ ହିଳିଂ ହିଳିଂ ହିଳିଂ।
ଅପମାନ ନିଅ ଆଳତୀ ସେବା କର ବାବା ଆପଣ ମୋ ନା କେମିତି ଜାଣିଲେ ମୁଁ ଯମଦଗ୍ନି ତ୍ରିକାଳ ଦର୍ଶୀ ଭୂତ ଭବିଷ୍ୟତ ବର୍ତ୍ତମାନ ସବୁକିଛି ଜାଣିପାରେ ତମ ଘରେ ବହୁତ ଦିନ ହେଲା ଗୋଟେ ପ୍ରେତାତ୍ମା ଉତ୍ପାତ କରୁଛି ଆଉ ତାରି ଦାଉରୁ ତମେ ସମସ୍ତେ କଲବଲ ହଉଛ ଠିକ ବାବା ଏକଦମ ଠିକ ଏ ଘରକୁ ଆସିବା ଦିନଠୁ ତାରିକୁ ଶାନ୍ତିରେ ରଖେଇ ଦଉନି ସେଇଥିପାଇଁ ତମେ ଏଠିକି ଆସିଛ ତା କବଳରୁ ଆମକୁ ରକ୍ଷା କରନ୍ତୁ ବାବା ଯିଏ ଶରଣାପନ୍ନ ହୁଏ ତାକୁ ରକ୍ଷା କରିବା ତାନ୍ତ୍ରିକ ଯମଦଗ୍ନିର କର୍ତ୍ତବ୍ୟ ତମେ ନିଶ୍ଚିନ୍ତ ହୁଅ ସେ ପ୍ରେତାତ୍ମାକୁ ସବୁଦିନ ପାଇଁ ସେ ଘରୁ ମୁଁ ବିଦା କରିଦେବି ମୁଁ ଯିବା ପର୍ଯ୍ୟନ୍ତ ଏ ଲେମ୍ବୁରେ ସେ ଘରକୁ ବନ୍ଧନ କରିଦେବ ମୁଁ ଆପଣଙ୍କ ଋଣ ଶୁଝିପାରିବିନି ବାବା କଣ ହେଲା ବୁଝିଲ ରାଜୁ ଆରେ ସେ ଲୋକଟା ନା ନାଗିନ ପିକ୍ଚର ଅମରିଶ ପୁରୀ ଭଳିଆ ଦେଖିବାକୁ ଖୁବ ଭୟଙ୍କର ତା ଆଖି ଦିଟା ରଡ ନିଆଁ ଭଳିଆ ଜଳୁଥିଲା ଯେମିତି ମତେ ଦେଖିଲା ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲା ଓଂ ହ୍ଲିଂ କ୍ଲିଂ ଶ୍ଲିଂ ମୋ ହାତ ପାଖକୁ ଗୋଟେ ଦୀପ ଚାଲି ଆସିଲା ଆଉ ମତେ କହିଲା ମନୋଜ କୁମାର ନିଅ ଆରତୀ ସେବା କର ଏସବୁ ଦେଖିକିନା ଭୟରେ ମୋର ପିଳେଇ ପାଣି ହେଇଗଲା ଶାଶୁମା ଶାଶୁ ଶାଶୁ ଶାଶୁମା ଜାଣିଛ ମତେ ସିଏ କଣ କହିଲା କହିଲା ମୁଁ ତାକୁ କଣ ଆମ ଘର ବିଷୟରେ କହିବି ସିଏ ଆମ ଘର ବିଷୟରେ ସବୁ ଗୋଟି ଗୋଟି କିନା କହିଗଲା ଆଉ କହିଲା ଆମ ଘରେ ଗୋଟେ ଭୟଙ୍କର ପିଶାଚି ଅଛି ଆରେ ସିଏ ସାଧାରଣ ମଣିଷ ନୁହେଁ ମ ସେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଜାଣିଥିବା ଗୋଟାଏ ସଲିଡ ଗୁଣିଆ ଏଇ ଦେଖୁନା ମତେ ପରା ନେବୁ ଦେଇଛି କହିଛି ଘରର ସବୁଯାକ ବାଟ କିଳି ଦବା ପାଇଁ ଆଉ ସବୁଠୁ ବଡ଼ କଥା କଣ ଜାଣିଛ ସେ ମତେ କହିଛି କାଲି ଆସିବ ଲେମ୍ବୁ ଗୁଡା କଣ ଏଠି ପଡିଛି ଏଗୁଡାକୁ ସବୁ ଲକ୍ଷ୍ମୀ ଛାଡ଼ିଲାଣି ଆଉ ଜଣେ ତ କହୁଛି ଦିନ ରାତି ଖାଲି ଗିଳିବ ଗିଳିବ କୋଉଦିନ ମତେ ଗିଳି ଦବ ଆଉ ଜଣେ ସବୁବେଳେ ସଜେଇ ହବ କୋଉଦିନ ବିଚରା ସଡୁ ଭାଇକି ଲିପଷ୍ଟିକ କରିକି ଥୋଡ଼ିରେ ଲଗେଇ ଦବ ଆଉ ଶାଶୁରାଣୀଙ୍କ କଥା କଣ କହିବି ଖଞ୍ଜଣେଇ ଧରେଇକିରି କୋଉଦିନ ଶ୍ୱଶୁର ବୁଢାଙ୍କୁ ବଡ଼ ଦାଣ୍ଡରେ ବସେଇ ଦେବେ ଶିକା ଏ ଶିକା କଣ ହେଲା ମତେ କାଇଁ ଡାକୁଛ ମୁଁ ପୁରା ଖାଉଥିଲି ଓହୋ ଖାଉଥିଲ ମୁଁ ଭାବିଲି ଖାଉଥିଲ ଆରେ ଦିନ ରାତି ତ ଖାଉଛ ଆମ କଥା ଟିକେ ବୁଝ ତମେ ଖାଉନ ମୁଁ କୋଉ ମନା କରୁଛି ନା ମୋ ମନା କରୁଛି ନା ଆମ ଘରେ କିଛି ଅଭାବ ଅଛି ମୁଁ ଖାଇବା କଥା କହୁନି ପିଇବା କଥା କହୁଛି ବୁଝିଲ ଖରାରେ ବୁଲି ବୁଲି ଆସିଛି ଶୋଷ ଲାଗୁଛି ସର୍ବତ ଟିକେ କରିକି ଆଣ ସର୍ବତ ଘରେ ତ ଲେମ୍ବୁ ନାହିଁ ସବୁ ତ ନଥିବ ଜାଣିଛି ସେଇଥିପାଇଁ ନେଇକି ଆସିଛି ନିଅ ଧର ଜଲ୍ଦି କରିକି ଆଣ ସଡୁ ଭାଇ କଣ ହେଲା କି ଏମିତି କଣ ହାଲିଆ ହେଇ ବଇଛ ନାଇଁ ଟିକେ ଖରାରେ ବୁଲି ବୁଲି ଆସିଲି ତ ଦୁର୍ବଳରୁ ପେଲି ହଉଛି କାଇଁ ସେମିତି ତ କି ଜଣା ପଡୁନି ଭିତର ଦୁର୍ବଳ କଣ ବାହାରକୁ ଜଣା ପଡିବ ଜୁନିୟର ହଲିସ୍ ପିଉନ ଭଲ ଲାଗିବ ସିନିୟର ସର୍ବତ ମଗେଇଛି ଏତକ ମୁଁ ପିବି ଏଇଟା ମୋ ପେଟ ନା ତମ ପେଟ ହଉ ହେଲା ସଡୁ ଭାଇ ଯଦି ତମେ ନ ପିଇ ପାରିବ ଆମେ ତମ ପାଇଁ ଗୋଟେ ରିସ୍କ ନବା ଆଉ କଣ ରିସ୍କ କାହିଁକି ନବା ଦି ଭାଗ କରିଦବା ଏଇଟା ତମର ଏଇଟା ମୋର ବଢିଆ ହେଇଛି ଅୟ ସଡୁ ଭାଇ ନେମ୍ବୁ କୋଉଠୁ ଆଣିଲ ଆଇଲି ନୁହଁ ପାଇଲି ପାଇଲ କୋଉଠୁ ଏଇ ପାହାଚ ପାଖରେ ପଡିଥିଲା ନାଇଁ ଭାରି ବଢିଆ ହେଇଛି ଟେଷ୍ଟି ଆଉ ତାପେ ନିଅ ଆ
ଝିଅ ତ ଭାରି ବିଜୁଳି ଛୁଇଁଲେ ଲାଗେ କରେଣ୍ଟ ଭଳି ହଁ କରି ଝିଅ ତ ଭାରି ବିଜୁଳି ଛୁଇଁଲେ ଲାଗେ କରେଣ୍ଟ ଭଳି ସାବନୀ ଝିଅ ରସମଲେଇ ସୁନ୍ଦରୀ ବୋଲି ହୁଏ ଫୁଲେଇ କାଳି ଝିଅ ତ ଭାରି ଛଟକି ପାଖକୁ ଡାକେ ମାରି ଫୁଟୁକି କାଳି ଝିଅ ତ ଭାରି ଛଟକି ପାଖକୁ ଡାକେ ମାରି ଫୁଟୁକି ଯେମିତି ନ ଖରା ସେମିତି ଛଇ କେହି ତ କାହାକୁ କମତି ନାହିଁ ସୁରୁ ହେଲା ଠିଆ ପାଲା ଇଏ କିଏ ଲୋ ଆଲୋ ଆଲୋ କିଏ ଲୋ ଆକାଶ ତାଡ଼ି ଛପର ଫାଡ଼ି ଦେଇଛି ଉପର ବାଲା ଇଏ କିଏ ଲୋ ଆଲୋ ଆଲୋ କିଏ ଲୋ ଚାରି ପାଖେ ମୋର ଚାରୋଟି ପରି ଘର ତ ଲାଗେ ଇନ୍ଦ୍ରପୁରୀ ଚାରି ପାଖେ ମୋର ଚାରୋଟି ପରି ଘର ତ ଲାଗେ ଇନ୍ଦ୍ରପୁରୀ ଇଏ କଟୁରୀ କୁଚିଏ ତ ଛୁରୀ ବେକ ଦେଖେଇବି କୋଉଠି ଗରି ମତେ ନେଇ ଚାଲେ ଟଣା ଓଟରା ପ୍ରେମ କି କରିବି ମୁଁ ଦର ମରା ମତେ ନେଇ ଚାଲେ ଟଣା ଓଟରା ପ୍ରେମ କି କରିବି ମୁଁ ଦର ମରା କି ମନ୍ତର କଲା କାଗଜି ଲେମ୍ବୁ ତମ୍ବୁ ଠିଆ ହେଲା ନ ଥାଇ ବମ୍ବୁ ହାଏରେ ଉପର ବାଲା ଇଏ କିଏ ଲୋ ଆଲୋ ଆଲୋ କିଏ ଲୋ ଜଣେ ମୋ ଜୁନୁକୁ ଲଇଲା ଚାରି ଖୋଲିଲା ଭାଗ୍ୟର ତାଲା ଇଏ କିଏ ଲୋ କିଏ ଲୋ ନା ଏତେ ଦିନ ହେଲା ମୁଁ ତତେ ଖୋଜି ଆସୁଥିଲି ତୁ ଆସି ଏଇଠି ଅଛୁ ମୁଁ ତତେ ଛାଡ଼ିବିନି ତତେ ମାରି ଯେମିତି ହଉ ମୁଁ ତୋଠୁ ମଣିଟା ହାସଲ କରିବି ତମ ଘରେ ଯୋଉ ସ୍ତ୍ରୀ ଲୋକ ଅଛି ଏ ସାଧାରଣ ସ୍ତ୍ରୀ ଲୋକ ନୁହଁ ଏ ସ୍ତ୍ରୀ ହଉଛି ଏଠି କି ପାଲା ଚାଲିଛି ଏ ଯାତ୍ରା ବାଲା କିଏ ସେମିତି କଣ କହୁଛ ସେ ଜଣେ ବଡ ତାନ୍ତ୍ରିକ ଏ ଘର ଭୂତ ପ୍ରେତ ମାନଙ୍କୁ ବାହାର କରିଦେବ ଭୂତ ପ୍ରେତ ଆରେ ତମମାନଙ୍କୁ ବଳି ବଡ଼ ଭୂତ ପ୍ରେତ ଏ ଘରେ କୋଉଠି ଆସିବ ମୋର ଏ ମନ୍ଦିର ଭଳିଆ ଘରେ ତାନ୍ତ୍ରିକର କୌଣସି ଦରକାର ନାହିଁ ବିଜୁ ତା କହିଦେ ସେଠୁ ଚାଲିଯାଉ ଓ ବାଳୁଆ ବାବା ତମେ ଟିକେ ଉଚ୍ଚା ଶୁଭେ କି ବାପା କଣ କହିଲେ ଶୁଭିଲାନି ଚାଲ ବାହାର ବିଜୁ ଭାଇ ଏମିତି କଣ କହୁଛ ସେ ଚାହିଁଲେ ତମକୁ ଭସ୍ମ କରିଦେବେ ନାଇଁ ମୋ ସଡୁ ଭାଇ ଇଏ ଭସ୍ମ ପାଟି ନୁହଁ ଏମିତି ବାଳ ଫାଳ ଭେଷ ଫେଷ ପକେଇକିରି ବହୁତ ପାଟିରେ ବହୁତ ପାଟିରେ ବୁଲୁଛନ୍ତି ଚାଲ ବାହାରଠୁ କସ୍ମିନ୍ କାଳେ ନୁହଁ ଏ ପାଷାଣ୍ଡ ମୂର୍ଖ ନାସ୍ତିକ ସେ ଘରେ ଥିବା ପର୍ଯ୍ୟନ୍ତ କସ୍ମିନ୍ କାଳେ ମୁଁ ସେ ଘରକୁ ଯିବିନି ମୋ ଶ୍ୱଶୁର ବୁଢ଼ାଟା ଟିକେ ଅଖାଡ଼ୁଆ ଲୋକ ବାବା ତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ ଆଉ ଆମ ସମସ୍ତଙ୍କୁ ସେ ଭୂତ ଦାଉରୁ ଉଦ୍ଧାର କରନ୍ତୁ ଭୂତ ନୁହଁ ଗୋଟାଏ ଗୋଟାଏ ଭୟଙ୍କର ନାଗୁଣୀ ନାଗୁଣୀ ହଁ ନାଗୁଣୀ ଆଉ ସେଇ କଥା ତମକୁ କହିବା ଆଗରୁ ସେ ପାଷାଣ୍ଡ ବୁଢ଼ାଟା ଆସି ସବୁ ଭଣ୍ଡୁର କରିଦେଲା ତା ନହେଲେ ମୁଁ ତାକୁ ସେଦିନ ସେଇଠି ଭସ୍ମ କରିଯାଇଥାନ୍ତି କେନ ତେନ ପ୍ରକାରଣ
ତାକୁ ସେଠୁ ବିଦା କରନ୍ତୁ ବାବା, ନହେଲେ ଆମେ ସମସ୍ତେ ମରିଯିବୁ। ଠିକ ଅଛି, ମୁଁ ଯେତେବେଳେ ବଚନବଦ୍ଧ ହେଇ ସାରିଛି ଅବଶ୍ୟ ମୁଁ। ଟେଲିଗ୍ରାମ ଟେଲିଗ୍ରାମ କୋଉଠୁ କଣ ଅଶୁଭ ଖବର ଆସିଲା ବୋଧେ। ହେ ଭଗବାନ, ଓହୋ ପ୍ରଭୁ, ତୁ କେ ବ୍ୟସ୍ତ ହଉଛୁ କହିଲୁ ବୋ। ଆ ଟେଲିଗ୍ରାମଟା କଲ ପଡିକି ଶୁଣା, ମୁଁ ଏନେ କଣ କରିବି ଲୋ ମା। ଟାଙ୍ଗିରୁ ଲମ୍ବଦର ମୌସାଙ୍କର କଣ କାଳ ହେଇଗଲା? ଆରେ ନାଇଁ ବୋଉ, ସେ ସିରିୟସ ହେଇ ବିଛଣାରେ, ବାପାଙ୍କୁ ଦେଖିବ ତାଙ୍କ ଭାରି ଇଚ୍ଛା, ତାଙ୍କ ପୁଅ ମଣ୍ଟୁ ସେ ଟେଲିଗ୍ରାମ କରିଛି। ଓହୋ, ହେଇଟି ଲମ୍ବଧ୍ରବଙ୍କ ପୁଅ ଟେଲିଗ୍ରାମ କରୁଛି, ତାଙ୍କ ଦେହ ବହୁତ ଖରାପ, ସେ ଆମ ପାଇଁ କଣ ନ କରୁଛନ୍ତି କହିଲ? ତାଙ୍କର ଏ ବେଳରେ ତମେ ଯଦି ପାଖରେ ଠିଆ ନ ହବ ତାଙ୍କ ଆତ୍ମାକୁ ଜମା ଶାନ୍ତି ମିଳିବନି। ଲମ୍ବଧ୍ର ଭାଇ ତମକୁ ବି ବହୁତ ଭଲ ପାଆନ୍ତି, ଚାଲ ଆମେ ଦି ଜଣ ଯାକ ଯିବା। ମୁଁ ମୋର ପା ପେଟ ରୋଗ, ବାଟରେ ଯଦି କୋଉଠି କଣ। ଠିକ ଅଛି ବାପା, ମୁଁ ଆପଣଙ୍କ ସାଙ୍ଗେ ଯିବି। ହଁ ହଉ ଚାଲ। ବା ଶାଶୁମା ବା, ଯାହା କୁହ ମୁସ୍କିଲ ଆକ୍ଟିଂ କଲ। ଆପଣ ଯେମିତି କହିଥିଲେ ମୁଁ ସେମିତି ଘରକୁ ଶୁଦ୍ଧପୂତ କରିଦେଇଛି। ଆଉ ସେ ପାଷଣ୍ଡ ଆମ ଶ୍ୱଶୁର ବୁଢା ତ, ତାଙ୍କୁ ଆମେ ବିଦା କରିଦେଇ। ଠିକ ଅଛି, ଏବେ ସମସ୍ତେ ବାହାରକୁ ଚାଲିଯାଅ, ମୁଁ ନ କହିଲା ପର୍ଯ୍ୟନ୍ତ କେହି ଯେମିତି ଭିତରକୁ ନ ଆସ। ବାବା ଆମେ ଟିକେ ଦେଖିଥାନ୍ତୁ। ଚୁପଚାପ ବାହାରକୁ ଚାଲିଯାଅ, ନହେଲେ ସମସ୍ତେ ଭସ୍ମ ହେଇଯିବ। ଶାଶୁମା ଆସ। ଟେଲିଗ୍ରାମ କିଏ କରିଥିଲା? ମିଛ କିଏ ଜାଣି, ମୁଁ ତ ଜାଣିନି। ଲମ୍ବଧର ମୋ ସହିତ ଭଲ ଅଛନ୍ତି, ତାଙ୍କର ତ କିଛି ହେଇନି। ତମେମାନେ ବାହାରେ କାଇଁ ବସିଛ?
ना भितरे गरम होतला तो बाहर बसे हवा खाउछु घर भितर कोन बीन शब्द सुबुची बीन बीन शब्द काय आमु तो कि सुना जाउनी बुझिला सडु भाई भितरे रेडियो रे नागिन गीत बाजू थाबो हां बुझिल बिजु या भितर निश्चय कि चक्कर अछि आसो भितर गास ना सुन तमे हाय केने बाजे लोक तमे तम सहित मना कर घर भितर को आसबनि बोली जाओ बाहर जा करू आउ दिने जदे घर फाटक दे भितर को पश्च तम सीधा थाना रे भर्ती कर देबे जाओ ओम हेलिंग क्रिम बैलवा बाबा ईश्वरीर विश्वास भक्ति को बुझी न पारि तम मान तक बहुत कष्ट देलड़ी ए पापर फल तमकू दिने ना दिने भोगिबक पड़िबो ओ किलिंग किलिंग तक्षक मो आज जाय केबे तोर साहाज्य लड़ी नथिले किछि आदेश दे नथिले किंतु আজি মতে যে অপমান হয়েছে তার প্রতিশোধ নেলা যায় মহাত্মা কেবে শান্তি পাইবনি এতে দিন পরে যে মণিধারী নাগরিক মো হাত মুঠারে পাইলি সেই মূর্খ বুড়াটা পাই সব পানি ফটক পাল্টি গলা যা তার সর্বনাশ করে দিয়ে আসিব যা निष्ठा भक्ति आउ साधना दरकार जो गुरु कर मंत्र शक्ति बल रे तू आज साधक हिचु ए सब कण तर गुरु भक्ति रो नाम ना नागमणि पाइबार आशा आज तते अंध कर देछि तू विपदगामी हे जाइछु गोटाए निष्पाप लोक जीवन नेबा को भी तू पछैनु तू गोटाए अमणिष
ରାକ୍ଷସ ହେଇପାରେ ମୁଁ ରାକ୍ଷସ ମଣିଷ, କିନ୍ତୁ ତୋ ପାଖରେ ଥିବା ମଣି ପାଇବା ପାଇଁ ମୋ ପାପର ଶେଷ ସୀମା ପର୍ଯ୍ୟନ୍ତ ଯାଇପାରେ। ଭସ୍ମାସୁର ମହାଦେବଙ୍କ ଠାରୁ ବର ପାଇଁ ତାଙ୍କରି ଉପରେ ପରୀକ୍ଷା କରିବାକୁ ଚେଷ୍ଟା କରିଥିଲା, ତୁ ତୁ ତାଠାରୁ ବି ଆହୁରି ନିଚ। ମନେ ରଖ, ଯେଉଁ ମଣି ଜଗତର ହିତ ପାଇଁ ମୁନି ଋଷିମାନଙ୍କୁ ମିଳେ, ତାକୁ ମୁଁ ତୋ ଭଳିଆ ଗୋଟେ ପାପି ହାତରେ ଟେକି ଦେଇ ନାଗ ଜାତିକୁ କଳଙ୍କିତ କରିପାରିବିନି। ତୋର ଉପଦେଶ ମୋର ଦରକାର ନାହିଁ, ମୋର ଶକ୍ତି ଆଉ ସାଧନା ବଳରେ ଯେମିତି ହଉ ତୋଠୁ ମୁଁ ମଣି ହାସଲ କରିବି, ଆଉ ତୋର ନାଗ ଜାତିକୁ ସବୁବେଳେ ଧ୍ୱଂସ କରିଦେବି। ଜମଦଗ୍ନି, ତୁ ନାଗ ମହିମା ଆଉ ନାଗ ଶକ୍ତି ବିଷୟରେ କିଛି ଜାଣିନୁ। ତୋ ଭଳିଆ ଦୁରାଚାରୀ ଆଉ ପାପୀମାନଙ୍କୁ ଧ୍ୱଂସ କରିବାକୁ ପରମେଶ୍ୱର ଆମ ଦାନ୍ତରେ ବିଷ ଦେଇଛନ୍ତି, ତୁ ଆମର କିଛି ବି କରିପାରିବୁନି। କରିବି, ନିଶ୍ଚୟ କରିବି। ଆସନ୍ତା ଶିବରାତ୍ରିକୁ ମୁଁ ଗରୁଡ଼ ଯଜ୍ଞ କରି ତୋତେ ଏଇଠିକି ନେଇ ଆସିବି। ତୋଠୁ ମଣିହରଣ କରି ମୁଁ ତୋ ପାଟିର ବିଷକୁ ପାନ କରିବି, ଆଉ ଯୁଗ ଯୁଗ ପାଇଁ ଅମର ହେଇଯିବି। ତା ଅସମ୍ଭବ ଜମଦଗ୍ନି, ଯେଉଁ ଦିନଠୁ ତୁ ସ୍ୱାର୍ଥପର ହୋଇ ଈଶ୍ୱର ଦ୍ରୋହୀ ହୋଇଛୁ, ସେଇ ଦିନଠୁ ମୁଁ ବି ତୋର ଶତ୍ରୁ ହେଇଯାଇଛି। ମୁଁ ତତେ କେବେ ବି ଛାଡ଼ିବିନି। ସ୍ୱାର୍ଥପର କିଏ? ସ୍ୱାର୍ଥପର ପୁରା ତୁ। ତୋର ଯଦି ସ୍ୱାର୍ଥ ନାହିଁ, ତାହେଲେ ଈଶ୍ୱର ରୂପରେ ସେ ଘରକୁ ଆସି ସେମାନଙ୍କ ଉପରେ ଅତ୍ୟାଚାର କରୁଛୁ କାହିଁକି? ଈଶ୍ୱରୀ ମୋର ଭକ୍ତ, ତା ସ୍ୱାମୀ ତାକୁ ତଣ୍ଟି ଚିପି ମାରିଛି। ଭକ୍ତମାନଙ୍କର ପାଳନ ପାଇଁ ଆଉ ଦୁଷ୍ଟମାନଙ୍କର ସଂହାର ପାଇଁ ମୋର ଅବତାର, ନହେଲେ ଏ ଧରାବକ୍ଷରେ ପାପି ଆଉ ଦୁରାଚାରୀମାନଙ୍କର ସଂଖ୍ୟା ବଢ଼ିଯିବ। ତେଣୁ ତୁ ବି ଅପେକ୍ଷା କର ଜମଦଗ୍ନି, ତୋର ସଂହାର ଦିନକୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ନାଗଦେବୀଙ୍କ ମନ୍ଦିରରେ ମା ମଣି ନାଗେଶ୍ୱରୀଙ୍କ ପୂଜା ଖୁବ୍ ଧୁମ୍ଧାମ୍ରେ ହବ। ହେଲେ ଶିବବାବୁ, ଆଜ୍ଞା, ସବୁ ଦାୟିତ୍ୱ କିନ୍ତୁ ତମ ଉପରେ ରହିଲା। ଆଜ୍ଞା, ତାହେଲେ ମୁଁ ଆସୁଛି। ନମସ୍କାର। ಓಂ ಚಂಡಿ ನರ್ಮುಂಡ ಮಾಳಿನಿ ಗರ್ಭರ ಧಾರಿಣಿ ಸ್ಮಶಾನ ವಾಸಿನಿ ಓಂಕಾಳಿ ಓಂ ಚಂಡಿ ನರ್ಮುಂಡ ಮಾಳಿನಿ ಗರ್ಭರ ಧಾರಿಣಿ ಸ್ಮಶಾನ ವಾಸಿನಿ ಗರ್ಭರ ಧಾರಿಣಿ ಮಾ ಜೋಗಿನಿ ದೇ ಶಕ್ತಿ ಮಾತೆ ಮಾ ಕಾತ್ಯಾಯಿನಿ ಶಕ್ತಿ ದೇ ಶಕ್ತಿ ದೇ ಶಕ್ತಿ ದೇ ಓಂ ಹ್ಲಿಂ ಹ್ಲಿಂ। ନାଗେଶ୍ୱରୀ ସଙ୍କଟ ହରିଣୀ ସଙ୍କଟରେ ସାହା ହେଉ ତୁହି ଏକାକିନୀ ତୁହି ଆମ କୂଳ ଦେବୀ ମଙ୍ଗଳକାରିଣୀ ଜୟମଣି ନାଗେଶ୍ୱରୀ ସଙ୍କଟ ହରିଣୀ ସଂହାରୀ ହେ ମା କାଳୀ କେ ରକ୍ତର ତିଳକ ଦେବୀ ମସ୍ତକେ ମନ୍ତ୍ର ବଳେ ତୋର କୃପା ଲଭିବି ଗର୍ବ ତାର ଆଜି ଗର୍ବ କରିବି ଓଂ ହ୍ଲିଂ ହ୍ଲିଂ। ଗର୍ବକାର ରହେ ନାହିଁ ଜଗତରେ ମାତା ଅହଙ୍କାରୀ ଦିନେ ମାଗ ନୁଆଏ ତା ମଥା ଗର୍ବକାର ରହେ ନାହିଁ ଜଗତରେ ମାତା ଅହଙ୍କାରୀ ଦିନେ ମାଗ ନୁଆଏ ତା ମଥା ଭକ୍ତି ବଳେ ଯିଏ ପାରେ ନିଏ ତୋତେ କିଣି ଜୟମଣି ନାଗେଶ୍ୱରୀ ସଙ୍କଟ ହରିଣୀ। ମୋତେ ନାସ କରିବାକୁ ବୃଥା ତୋର ଆଶା ମଣି ତୋର ଛଡ଼ାଇବି କରି ତତେ ବସ ମୋତେ ନାସ କରିବାକୁ ବୃଥା ତୋର ଆଶା ମଣି ତୋର ଛଡ଼ାଇବି କରି ତତେ ବସ
ମୋତେ ନାଶ କରିବାକୁ ବୃଥା ତୋର ଆଶା ମଣି ତୋର ଛଡ଼ାଇବି କରିତ ଦେବସ ମନ୍ତ୍ର ବଳେ ଶିଦିଲ ବି ମୁଇଁ ମହାଯୋଗୀ ଗରୁଡ଼ର ଫାସେ ଆଜି ତୋତେ ମୁଁ ବାନ୍ଧିବି ଓଂ ହ୍ଲିଂ ହ୍ଲିଂ ଇଚ୍ଛା ମୋତେ ନେଉ କେତେ ରୂପ ଇଚ୍ଛା ମୋତି ଇଚ୍ଛା ମୋତେ ନେଉ କେତେ ରୂପ ପାପୀକୁ ତୁ ଶେଷ କରି ନାଶ କରୁ ପାପ କାହା ମନେ କ'ଣ ଅଛି ତୁହି ପାରୁ ଜାଣି ଜୟମଣି ନାଗେଶ୍ୱରୀ ସଙ୍କଟ ହାରିଣୀ ଓଙ୍କାଳି ଓଂ ଚଣ୍ଡୀ ନର୍ମୁଣ୍ଡା ମାଳିନୀ ଗର୍ଭର ଧାରିଣୀ ଶ୍ମଶାନ ବାସିନୀ ମା ଭୀମା ମୃତକେଶୀ ମା ଯୋଗିନୀ ସବରୁଢ଼ା ଲୋଲ ଝିଅ ମା ସଙ୍ଗିନୀ ଇଚ୍ଛା ଯେତେ ଦେବସୀକରଣ ଶକ୍ତି ମୋତେ ଶକ୍ତି ଦେ ଶକ୍ତି ଦେ ମା ମା ଶକ୍ତି ଦେ ହିନ୍ଦୁ ଘରର ବୋହୁ ନା ସେ ଈଶ୍ୱରୀ ନୁହଁ ମୁଁ ଈଶ୍ୱରୀକୁ ନିଜ ହାତରେ ମାରି ପୋତି ଦେଇଛି ଇଏ ନାଗଦେବୀ ଆଜି ଯାଏ ଆମ ଘରେ ଈଶ୍ୱରୀ ରୂପ ରହି ଆସିଛନ୍ତି ମା ମୋତେ କ୍ଷମା କରିଦେବା ମୁଁ ପାପି ମୋ ନିଜ ସ୍ତ୍ରୀକୁ ମୁଁ ନିଜ ହାତରେ ମାରି ପୋତି ଦେଇଛି ମୋ ପାପର ପ୍ରାୟଶ୍ଚିତ ନାହିଁ ମା ମୋତେ କ୍ଷମା କରିଦେବା କ୍ଷମା କରିଦେ ମୋତେ ମା ମୋ ପୁଅକୁ କ୍ଷମା କରିଦେ ମା ମୋ ପୁଅକୁ କ୍ଷମା କରିଦେ ମା ତତେ ପୂଜା କରି
ମୁଁ ମୋ ମା ଈଶ୍ୱରୀକୁ ପାଇଥିଲି, ସେ ତ ଚାଲିଗଲା, ମୋ କୂଳ ବୁଡ଼ିଗଲା। ଆଜି ତୁ ରାଜୁକୁ ମାରିଦେଲେ ମୋ ଅନ୍ନଦାତାଙ୍କ କୂଳ ବୁଡ଼ିଯିବ ମା, ତାକୁ ତୁ କ୍ଷମା କରିଦେ ମା। ନା, ଏଭଳି ପାପୀର କ୍ଷମା ନାହିଁ। ଦ୍ୱାପରରେ ଦୁଃଶାସନ କୁକର୍ମ ପାଇଁ ଦଣ୍ଡ ପାଇଥିଲା, ତ୍ରେତୟରେ ରାବଣ ନାରୀହରଣ ପାଇଁ ଧ୍ୱଂସ ହୋଇଯାଇଥିଲା, ଆଉ କଳିରେ ମୋ ଭକ୍ତର ରକ୍ଷା ପାଇଁ ମୁଁ ଆସିଛି। ମା, ଏଭଳି ଦୁରାଚାରୀ ପାପୀମାନେ ବିନାଶ ହେବା ଦରକାର। ଏମାନଙ୍କୁ କ୍ଷମା କରିଦେଲେ ସୃଷ୍ଟି ବିନାଶ ହୋଇଯିବ, ଭକ୍ତମାନଙ୍କର ବିଶ୍ୱାସ ତୁଟିଯିବ। ତୁ ମୋତେ ଜନ୍ମ ଦେଇଥିଲୁ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇଥିଲୁ। ମୁଁ ତୋର କିଦୋଷ କରିଥିଲି, କାହିଁକି ମୋ ପ୍ରତି ଏ ଅବିଚାର କଲୁ? ଯଦି ଯଦି ମୋର ଶଙ୍ଖା ସିନ୍ଦୁର ଛଡ଼େଇ ନେବାର ତୋର ଇଚ୍ଛା ଥିଲା, ତାହେଲେ କାହିଁକି ସେଦିନ ମୋତେ ବଞ୍ଚେଇଥିଲୁ? କାହିଁକି ଶୁଣିଥିଲି ମାର ଗର୍ଭ କଷ୍ଟ ଦୂର କରି ତୁ ମୋତେ ଦୁନିଆର ଆଲୋକ ଦେଖେଇଥିଲୁ। ଆଜି ଆଜି ପୁଣି ତୁ ମୋତେ ପୁନର୍ଜନ୍ମ ଦେଲୁ ମା। ହଁ ଈଶ୍ୱରୀ, ଭକ୍ତମାନଙ୍କୁ ବିପତ୍ତିରୁ ଉଦ୍ଧାର କରିବା ଆମର କର୍ତ୍ତବ୍ୟ, ଆଉ ସେ କର୍ତ୍ତବ୍ୟରେ ହେଳା କଲେ ଯୁଗ ଯୁଗ ପାଇଁ ଦେବାଦେବୀଙ୍କ ଉପରୁ ସମସ୍ତଙ୍କ ଭରସା ତୁଟିଯିବ, ବିଶ୍ୱାସ ତୁଟିଯିବ। ମା, ମୁଁ ଇଏ କ'ଣ ଦେଖୁଛି ମା? ତୁ କ'ଣ ସତରେ ମୋତେ ଦର୍ଶନ ଦେଇଛୁ? ମୋ ଜୀବନ ଧନ୍ୟ ହେଇଗଲା ମା, ମୋ ଜୀବନ ଧନ୍ୟ ହେଇଗଲା। ଶୁଣ, ଈଶ୍ୱରୀକୁ ତା ସ୍ୱାମୀ ମାରି ଦେଇଥିଲା, ମୁଁ ତାକୁ ପୁନର୍ଜନ୍ମ ଦେଇଛି, ଆଜିଠାରୁ ସେ ତମରି ଦାୟିତ୍ୱରେ। କିନ୍ତୁ ମନେ ରଖ, କେହି ଯେମିତି ନ ଜାଣନ୍ତି ଈଶ୍ୱରୀ ତମ ପାଖରେ ଅଛି, ଏକଥା ପ୍ରଘଟ କଲେ ତମର ମୂର୍ଦ୍ଧନାପାତ ହେବ। ମା, ଇଏ କ'ଣ ମାଙ୍କର ଏ କଠୋର ଆଦେଶ? କାହିଁକି ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି? ନା, ମୋତେ ମାଙ୍କ ପାଖକୁ ଯିବାକୁ ପଡ଼ିବ, ମୋତେ ମାଙ୍କ ମନ୍ଦିରକୁ ଯିବାକୁ ପଡ଼ିବ। ଏ ଈଶ୍ୱରୀ, ମା, ତୋ ଆଦେଶ ଶିରଧାର୍ଯ୍ୟ। ମା ମା, ତୁ ଆଜି ପର୍ଯ୍ୟନ୍ତ ଯାହାକୁ ବଞ୍ଚେଇ ରଖିଲୁ ତାକୁ ଜୀବନଯାକ ହନ୍ତସନ୍ତ ହେବାକୁ ଦେନି ମା। ତା ଶଙ୍ଖାସୁନ୍ଦର ତାକୁ ଫେରେଇ ଦେ ମା, ତା ସ୍ୱାମୀକୁ କ୍ଷମା କରିଦେ। ଈଶ୍ୱରୀ, ତୋ ଭକ୍ତି ଆଗରେ ଆଜି ମୁଁ ହାରିଯାଇଛି। ତୋ ସ୍ୱାମୀକୁ କ୍ଷମା ନ ଦେଲେ ଏ ଦୁନିଆରେ ଭକ୍ତର ଟେକ ରହିବନି। ଯା, ତୋ ସ୍ୱାମୀକୁ ନେଇ ସୁଖ ଶାନ୍ତିରେ ଘର ସଂସାର କର। ଜୟ ମଣି ନାଗେଶ୍ୱରୀ ସଙ୍କଟ ହରିଣୀ। ଫର ମୋର ଅପଡେଟ୍ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ଟୁ ଆର୍ ଚ୍ୟାନେଲ୍। ହେ ଡାର୍ଲିଙ୍ଗ୍ସ୍, ଘଣ୍ଟାନି କ୍ଲିକ୍ ଚେଡମ୍ ମର୍ଚ୍ଚ ପକଣ୍ଡି।